नमस्कार आजर प्रसंग कार्यक्रम को स्वागत करुच्छी मु जितेंद्र दास। आज प्रसंग रही ईश्वरंक इंद्रंक डर। ए प्रसंगर विषय आम यही रखीचु जे विगत किछि दिन धरी देखा जाइछि जे राज्य रे जो तुम्बी तुहा कुतुहा वर्षा पर जो वज्र चड़क पड़ुछि से द्वारा राज्य रे थिबा अनेक मंदिर जगन्नाथ मंदिर ठ आरंभ करके लिंगराज मंदिर पर्यंत सबु मंदिर रे आर्थिक व्यवस्था नाही कोनोसी मंदिर रे। मंदिर रो वज्रघात द्वारा बहुत पथर खसुची लोक आहत होती तेब ए विषय नहीं आम सह आज अच्छा अनिल धीर इंस्टाग्राम रो एडिटर एडवोकेट सुधीर महांती राज्य दुर्नीति संघ मंचर अध्यक्ष एवं राजकिशोर महापात्र सेवायत लिंगराज मंदिर ते प्रथम आसब अनिल बाबू वर्तमान राज्यर अवस्था राज्य में जो मंदिर गुड़ाक अवस्था यह कहीं हो आप अनुमान कर देखो यहाँ गोटे बहुत गोटे आरनिकल सिचुएशन कि आम राज्य ओडिशा भारत में बोध एमती कौ राज्य ना जो एक मंदिर तत्व जिनस सब अच्छी आज्ञा आ तार आ गए ये गोटे रेकर्ड आमर सेकेंड रेकर्ड अच्छी जदि सब बेस अबला भी तार कंजर्वेशन प्रिजर्वेशन तार रखरखान होटा भी ओडिशा ही केते मंदिर गत 20-30 वर्ष पूरा लुप्त हो जाइंट बाकी जहाँ मंदिर अच्छी पूरा बहुत मंदिर गोटे एडवांस स्टेज अफ डीके आम को दिशुची खाली पूरी कोणार्क जो हजार हजार मंदिर ओडिशा रे अच्छी आपन को आश्चर्य हम आम पाखे गोटे कम्प्लीट लिस्टिंग भी ना ओडिशा रे सरकार को जदि आपन मागिबे आमर एठी केतेटा ओडिशा राज्य रे केतेटा मंदिर अच्छी तांकर लिस्टिंग भी ना आम इंटाक्ट तरफ गोटे 4 वर्ष तरह लिस्टिंग करथुलु खाली भुवनेश्वर केते नुआ नुआ जिनस भारत जोड़े तांकर गम पाखे रेकर्ड भी ना आमर ए कहिबा कथा जो मेन टेम्पल अच्छी जेतिकी एएसआई प्रोटेक्टेड गोटे आमर गोटे आर्कियोलोजिकल सर्वे ऑफ इंडिया अच्छी गोटे स्टेट आर्कियोलोजिकल डिपार्टमेंट अच्छी स्टेट आर्कियोलोजिकल डिपार्टमेंट प्राय गत 10-15 वर्ष है डिफल्ट तार किए हेड फेड था क्या गोटे ऑफिशिएटिंग इन चार्ज रखि था बजेट भी किसी दौना प्राय से किसी कम करूना एएसआई जहाँ आमर मेन पुरी कोणार्क मंदिर लिंगराज मंदिर भी अंडर में मेन जी स्ट्रक्चर अच्छे से अबड़ा करोधे आम एएसआई गोटे बहुत पुराण अर्गानाइजेसन भारत सख्या बहुत गोटे कंपिटेंट अर्गानाइजेसन खाली भारत नुहे भारत बाहर भी इंडोनेशिया इजिप्ट अफगानिस्तान भी से प्रोजेक्ट एक्जिक्यूट करके बहुत एक्सपर्ट पाखे अच्छा बहुत भले एक्सपर्टिज बोधे आप देखिए कंजर्वेशन में बोधे पृथ्वी सब पुर्ण अर्गानाइजेसन 1882 एक्ट पास कितु ओडिशा कहीं एत वर्ष है कहीं अबला बारे बार होमें जापर नंबर वन रिजन हो पाए आम स्टेट गवर्नमेंट एति इंटरेस्ट नौ राज्य सरकार देखो स्टेट से एएसआई काम है सब पूरा भारत वर्ष के प्रायोरिटाइज करेंगे प्रेशर करते कम ने कोणार्क कौन है कौन अवस्था अच्छी पूरी रे कौन अवस्था अच्छी आप सब जानते कौ स्टेज को आम आसवाक दौ डीके आज डेट्रे पैसार किसी अभाव ना जदि आप कहे आम कंजर्वेशन प्रिजर्वेशन जथेष पैसा अच्छी एति भी ना आजिकल तो कर्पोरेट मैंने भी विलिंग अच्छा सीएसआर डोनेट करने जॉइंट वेंचर डेवलप करने भी नंबर वन आम स्टेट गवर्नमेंट यही आम जोटा आम ऐतिह्य ओडिशार मैंने जदि आप रेकग्निशन ओडिशार कहे जदि आज पृथ्वी सारा जदि ओडिशार को रेकग्निशन अच्छी आम ग्लोरीयस पास्ट में अच्छी आज प्रेजेंट आम कौन आप सब जानते वी आर इन द न्यूज फर ऑल द रॉन्ग रीजंस जदि आप देखिए कौटि फेमेन होगा कौटी स्टारवेशन डेथ है कौटी पुलिस फायरिंग है कौटी माओवादी है कौटी दुर्नीति है ये आम विश्व था कितु जदि आम गोटे प्लस पॉइंट आ गए गोल्डन पीरियड अच्छी आम ताकू भी देखू से कोणार्क हो से पुरी हो से आम सब मंदिर मानने एक्सक्लूसिव कल्चर हो सब ताकू आम आम प्राइड आम स्टेट लोगो आम कहे आम आइडेंटिटी वेरी आइडेंटिटी मुझे कहबी ओडिया आइडेंटिटीज ओडिया ग्लोरीयस पास्ट मुझे प्रिजर्वेशन कंजर्वेशन गोटे ट्रस्ट जो गत प्राय 30 वर्ष है इंदिरा गांधी मरिया पर सेटअप होता बहुत कम आम नहीं भुवनेश्वर भी प्राय 7 मंदिर आमको से दिखते आम पाखे प्रोफेशनल लोक अच्छा आम पूरा करू बिंदुसागर प्रोजेक्ट भी आम नहीं केतोटा छोट छोट मंदिर आम नहीं तीन मुंडिया मंदिर अच्छी वैताल मंदिर कंजर्वेशन आम नहीं मुझे खाली इंटाक आपको देखते इंटाक कम नब मु फेर कह एएसआई रो बहुत एक्सपर्टिज अच्छी मैंने से वर्ल्ड एक्सपर्ट अच्छा आगे प्रोटेक्टेड मॉन्यूमेंट अच्छी पूरी कोणार्क छाड़ी प्राय अधे ऑन द टॉटरिंग स्टेज आगे
ମାନେ ଏଏସ୍ଆଇ ତାର କିଛି ସଂରକ୍ଷଣ କରୁନି, କିଛି ଲଙ୍ଗ୍ ଟର୍ମ ତାଙ୍କ ପାଖରେ ପ୍ରାଣୀ, ଖାଲି ଗୋଟେ ଫାୟାର ଫାଇଟିଂ, ଗୋଟେ ପଥର ଗଳିଗଲା ସାଙ୍ଗେ ସାଙ୍ଗେ ପଶିଲେ କିଛି ଲଗେଇଦେଲେ, ଆଜି କିଛି ଇଏ ହେଇଗଲା ତାଙ୍କର ଲଙ୍ଗ୍ ଟର୍ମ ପ୍ଲାନିଂ କେମିତି ସେ ମନ୍ଦିର 500, 600, 700, 800 ବର୍ଷ ରହିଛି, କେମିତି ଆଉ 500 ବର୍ଷ ବଞ୍ଚିବ ସେ ମନ୍ଦିର, ଆମେ ତାକୁ କେମିତି ଗୋ ଆହେଡ୍ କରିବା, ତାଙ୍କର ସେତିକି ଖାଲି ଫାୟାର ଫାଇଟିଂ, ଆଜି ଯଦି ପଥର ଗଳିଗଲା ସେଇଟା ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ହେଲା, କିଛି ପଇସା ପଇସା ଆଣିଲେ ତାକୁ କ'ଣ ଲଗେଇଦେଲେ, ତାକୁ ବନ୍ଦ କରିଦେଲେ। ଦେଖନ୍ତୁ ଛୋଟ କଥା, ଗୋଟେ ଲାଇଟନିଂ ଆରେଷ୍ଟର ରଡ୍ସ ଆଗେ ଇଂରେଜମାନେ ଲଗେଇଥିଲେ, ସେତେବେଳେ ସେମାନେ ଜାଣିଥିଲେ, ଆଜି ଡେଟ୍ରେ ଏଇଟାକୁ ରକେଟ୍ ସାଇନ୍ସ ନୁହେଁ, ଆମେ କହୁନୁ ଯାହା ନୂଆ ବିଲ୍ଡିଂରେ ଯାହା ଯାହା ଏଇ ହାଇଟ୍ରୁ ଉପରେ ହେଉଛି, ଏଇଟା ମ୍ୟାଣ୍ଡେଟରୀ ଆଜ୍ଞା, ପ୍ଲାନ୍ ପାସ୍ ହେଉନି ଯେଉଁ ଦିନ ଆପଣ କରୁନାହାନ୍ତି ଲାଇଟନିଂ ଆରେଷ୍ଟର। ଗୋଟେ ମନ୍ଦିରରେ ଯଦି ସେଇଟା ନାହିଁ, କ'ଣ ଏଏସ୍ଆଇ ଜାଣିନାହାନ୍ତି ତାଙ୍କ ଷ୍ଟେଟ୍ ଅଫ୍ ଗୋଟେ ମନ୍ଦିରର କ'ଣ ଅବସ୍ଥା ଅଛି ଆଜି ଡେଟ୍? ନାଇଁ, ଦୁଇଟା ବିଭାଗ, ରାଜ୍ୟ ସରକାରଙ୍କର ବିଭାଗ ଅଛି, କେନ୍ଦ୍ର ସରକାରଙ୍କ ବିଭାଗ ଅଛି, ପ୍ରଥମତଃ ବିଭାଗ ଦେଖନ୍ତୁ, କିନ୍ତୁ ଦୁଇଟା ବିଭାଗ ରାଜ୍ୟରୁ ନେଇ କେନ୍ଦ୍ର ପର୍ଯ୍ୟନ୍ତ କାହାର ତତ୍ପରତା ରହୁନି, କେହି ଚାହୁଁନାହାନ୍ତି, ସମସ୍ତଙ୍କ ପାଖରେ ଏକ୍ସପର୍ଟ ଅଛନ୍ତି, କୋଟି କୋଟି ଟଙ୍କା ଆସୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ତା ସତ୍ତ୍ୱେ କାହିଁକି ତାର ରକ୍ଷଣାବେକ୍ଷଣ ହେଇପାରୁନାହିଁ? କେଉଁଠି ରହୁଛି ରାଜ୍ୟ ସରକାର କହେ ଏଇଟା ଏଏସ୍ଆଇ ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟ, ଏଇଟା ସେଣ୍ଟ୍ରାଲ ଏଏସ୍ଆଇ କରିବ, ଆମର ଏଥିରେ କିଛି ସେ ନାହିଁ, ଏଇଟା ସତ କଥା ମୁଁ କହୁଛି। ଯେଉଁଟା ଯେଉଁ ମନ୍ୟୁମେଣ୍ଟଟା ଏଏସ୍ଆଇ ନେଇଯାଏ ସେଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ସେପ୍ଟିଂ, କିଛି ରେକମେଣ୍ଡେସନ୍ ପ୍ରେସର ଛଡ଼ା କିଛି ନାହିଁ, ସେ କରିପାରିବେ ନାହିଁ। ମୁଁ କହୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ନିଜେ ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟ ଅଛି ଆମର 150-200 ଯେଉଁ ମନ୍ଦିର ଅଛି, ସେ ତ କେତେ ଅବଳା କଲା, ଆଉ ଯେଉଁ ପ୍ରତି ଷ୍ଟେଟ୍ରେ ଯେଉଁ ଗୋଟେ ଷ୍ଟେଟ୍ ଆର୍କିଓଲୋଜି ଥାଏ, ସେ ଏଇଥିପାଇଁ ଥାଏ କି ସେ ଏଏସ୍ଆଇକୁ ଆସିଷ୍ଟ କରିବ, ଏଏସ୍ଆଇକୁ ଆଇଡେଣ୍ଟିଫାଏ କରିବ, ଏଏସ୍ଆଇକୁ ଗୋଟେ ୱେରେ ମନିଟର କରିବ। କିନ୍ତୁ ଆମର ତ ଏଏସ୍ଆଇ ପୁରା ଡିଫଙ୍କ, ଆମର କଲଚର ଡିପାର୍ଟମେଣ୍ଟ ସେଇ ରାଜାରାଣୀ ଡ୍ୟାନ୍ସ ଫେଷ୍ଟିଭାଲ କରିବେ, ସେ ମନ୍ଦିର ଭିତରେ ବଡ଼ ବଡ଼ ଇଏ ଲଗେଇବେ, ସାଉଣ୍ଡ ବକ୍ସ ଲଗେଇବେ, ଯେଉଁଟା ସେ ଜାଣିନାହାନ୍ତି ମନ୍ଦିର ନଷ୍ଟ ହେଉଛି ସେ ସାଉଣ୍ଡ ୱେଭ୍ରୁ ଏତେ ଏତେ ବର୍ଷର, ଆଙ୍କୁ ପିଓରଲି ଆଉ ପିଓରଲି ତାଙ୍କର ୱିଲ୍ ନାହିଁ, ଆମର ପବ୍ଲିକ ପ୍ରେସର ନାହିଁ। ମୁଁ ଏତିକି ବି କହିବି, ଆମେ ସବୁ ତା ପାଇଁ ଦାୟୀ ଆଜ୍ଞା, ଏତିକି ପବ୍ଲିକ ପ୍ରେସର। ଆମେ ଦେଖନ୍ତୁ ତାଜମହଲରେ ଛୋଟ ଜିନିଷଟା ଆଜ୍ଞା, କ'ଣ କିଛି ହେଇଗଲା, କୋଟି କୋଟି ଟଙ୍କା ଗୋଟେ ଅଏଲ୍ ରିଫାଇନେରୀକୁ 100 କିଲୋମିଟର ଦୂରକୁ ନେଇଗଲେ ଆଜ୍ଞା, ଆଜି କୋଣାର୍କରେ କ'ଣ ହେଉଛି, କେତେ ଆମର କେତେ ପ୍ରୋଟେଷ୍ଟ ହେବା ପରେ ବି କିଛି ହେଉନି, ଯାହାକୁ ତାହା ବୁଝିଲେ, କେତେ କେତେ ରିପୋର୍ଟ ହେଲା, କେତେ ଏକ୍ସପର୍ଟ କମିଟି ବସିଲା, କେତେ ରେକମେଣ୍ଡେସନ ଆସିଲା, ଫରେନ୍ ଏକ୍ସପର୍ଟକୁ ଡାକିଲେ, ଇମ୍ପ୍ଲିମେଣ୍ଟେସନ ଜିରୋ ଆସୁ। ଚାମ୍ପାର ହିସାବ, ଚାମ୍ପାର ହିସାବ ଅଛି। ରାଜକିଶୋର ବାବୁ, ଆପଣ ବର୍ତ୍ତମାନ ସରେଣ୍ଡର କରିବେ ନା ନାହିଁ? ସରକାର ପାରୁନାହାନ୍ତି, ରାଜ୍ୟ ସରକାର ପାରୁନାହାନ୍ତି, କେନ୍ଦ୍ର ସରକାର ପାରୁନାହାନ୍ତି, ପ୍ରତ୍ନତତ୍ତ୍ୱ ବିଭାଗ ପାରୁନି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ବଜ୍ରାଘାତ ହେଉଛି, ଆପଣମାନେ ଆହତ ହେଉଛନ୍ତି, ଲୋକମାନେ ଆହତ ହେଉଛନ୍ତି, ଆପଣ ଏହା ପାଇଁ କ'ଣ କରିବେ? ନିଶ୍ଚିନ୍ତ ଭାବରେ ଏଥିରେ ଯେଉଁ ଅନିଲ ବାବୁ ଯାହା କହିଲେ, ଏଏସ୍ଆଇ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ସେ ସମ୍ପୂର୍ଣ୍ଣ ଦାୟୀ। ଯେହେତୁ ଆମର 2009 ଆମର ଲିଙ୍ଗରାଜ ମନ୍ଦିର ଗୋଟେ ମୟୂରୀରେ ଅଛି, ତାପରେ ଗୋଟେ ମନ୍ଦିର ଥିଲା ଶିବଙ୍କ ମନ୍ଦିର, ଯାହାକି ସେ ଯେଉଁ ମନ୍ଦିରର ଗୋଟେ ବଜ୍ରାଘାତ ପରେ ଦଧିନଦୀ ଗଳି ପଡ଼ିଥିଲା, ତାପରେ ଯେଉଁ ସାଙ୍ଗେ ସାଙ୍ଗେ ମିଡ଼ିଆରେ ଯେତେବେଳେ ବାହାରିଲା, ତାପରେ ଯେଉଁ ସାଙ୍ଗେ ସାଙ୍ଗେ ତାକୁ ସେମିତି ଗୋଟେ ଷ୍ଟ୍ରକ୍ଚର୍ କରି ତାକୁ ସେମିତି ଯୋଡ଼ି ଦେଇଥିଲେ, ତା ମଧ୍ୟ ଏବେ ହାଲରେ ଗୋଟେ ଲାଇଟିଂ ଆଡ଼ଜଷ୍ଟର ଯେଉଁ କହିଲେ ଅନିଲ ବାବୁ, ସେଇଟା ଲଗେଇବା ପାଇଁ ତାଙ୍କର ଗୋଟେ କିଛି ପଇସା ପାସ୍ ହେଇଥିଲା, ହାରାହାରି 6-8 ଲକ୍ଷ ପର୍ଯ୍ୟନ୍ତ ହେଇଥିଲା, ଯାହାକି ସେଇଟା ଆମ ଯେଉଁ ଲିଙ୍ଗରାଜ ମନ୍ଦିର ଯେଉଁ ଗର୍ଭଗୃହ ମେନ୍ ମନ୍ଦିର ଯେଉଁଟା ଅଛି, ତାର ଦଧିନଦୀ ଆପଣ ଜାଣିଥିବେ ବହୁତ ମିଡ଼ିଆରେ ବାହାରିଥିଲା, ଦଧିନଦୀ ଫାଟି ଯାଇଥିଲା, ଯେଉଁ କଳସ ଫାଟିଥିଲା, ତାହା ପାଇଁ ବାହାରୁ ମଧ୍ୟ ଆସିଥିଲେ କିଛି ଆର୍କିଟେକ୍ଚର ଶିଖି ସେମାନେ କାମ କରିଥିଲେ, ତା ସେ ଯେଉଁ ଗର୍ଭଗୃହ ମେନ୍ ମନ୍ଦିରରେ ମଧ୍ୟ ଆମର ଲାଇଟିଂ ଆଜିଠୁ ନଦେଇ ତାର ପାର୍ଶ୍ୱ ମନ୍ଦିର ଯାହାକି ଯାହା କୁହାଯାଏ ଯଜ୍ଞ ମଣ୍ଡପ, ତା ଦେହରେ ଖର୍ଚ୍ଚ କଲେ ସେ ଯେଉଁ ଲାଇଟିଂ ଆଜିଠୁଟା, କିନ୍ତୁ ମେନ୍ ମନ୍ଦିର ଛାଡ଼ିଦେଲେ। ଆଉ ଏଇ ଯେଉଁ କିଛି ଦିନ ପରେ ଆପଣ ଯେଉଁ ଆମର ବଜ୍ରାଘାତ ହେଇଥିଲା, ତା ଦେହରେ ଆମର ଭିତର ମଧ୍ୟ କିଛି କରେଣ୍ଟ ହେଇଥିଲା, କିଛି ଯାତ୍ରୀ ମଧ୍ୟ କରେଣ୍ଟ ମଧ୍ୟ ଖାଇଥିଲେ। ଏବେ ଏଇ 2-3 ଦିନ ତଳେ ଗୋଟେ ଘଡ଼ଘଡ଼ି ହେଇକରି ଆମ ଲିଙ୍ଗରାଜ ମନ୍ଦିର ଯାହାକି କୁହାଯାଏ ଭିଣେଇ ଘର ଜମ୍ବେଶ୍ୱର ମନ୍ଦିର, ତା ଦେହରୁ ପଥର ପରେ ଭାଙ୍ଗିବ, ଚୁନା ହେଇଯାଇଛି, କିଛିଟା ବଡ଼ ବଡ଼ ପଥର ଖସିଯାଇଛି, ଅବଶ୍ୟ ସେଠିକି ଭକ୍ତମାନେ ଯିବା କମ୍ ଥିବାରୁ ସେଠି ତଳେ ପଡ଼ିଯାଇଛି, କିନ୍ତୁ ଯଦି ଲିଙ୍ଗରାଜ ମନ୍ଦିର ସେ ଜିନିଷ ହେଇଥାନ୍ତା କିଛି ନିଶ୍ଚୟ ଭକ୍ତମାନେ କିଛି ମରିଯାଇଥାନ୍ତି। ଆପଣ ଲିଙ୍ଗରାଜଙ୍କ ସେବା କରୁଛନ୍ତି, ଭଗବାନ ସ୍ୱୟଂ ଭଗବାନ ଶଙ୍କରଙ୍କର ସେବା କରୁଛନ୍ତି, କିନ୍ତୁ ସେ ଆପଣଙ୍କ କଥା ଶୁଣୁନାହାନ୍ତି। ବଜ୍ରାଘାତ ହେଉଛି, ଇନ୍ଦ୍ରଙ୍କ ବଜ୍ରାଘାତ, ମନ୍ଦିର ଫାଟିଯାଉଛି, କେଉଁଠି ଲାଗୁଛି ଆପଣଙ୍କୁ ଯେ ଭଗବାନଙ୍କ ସେବାରେ କିଛି ଆପଣଙ୍କର ଲାକୁନା ରହିଯାଉଛି କି? ଦେଖନ୍ତୁ ଏହା ପ୍ରତି ସରକାରଙ୍କର ଭଗବାନଙ୍କ ସେବା ଦୃଷ୍ଟି ନାହିଁ। ଦେଖନ୍ତୁ ଯେଉଁ ଅଛି ଶାସ୍ତ୍ରରେ, ଆମର ଭଗବାନଙ୍କ ସେବା ସକାଶେ ହିଁ ଏଇ ପୃଥିବୀ କିଛି ବଞ୍ଚିକି ଅଛି, ଆଉ ଆମେ ମାନେ ଭଗବାନଙ୍କ ସେବା କରୁଛୁ ବୋଲି ପୃଥିବୀ କିଛି ଅଛି, କିନ୍ତୁ ଏଇ ଯେଉଁ ବଜ୍ରପାତ ଯେଉଁ କହୁଛନ୍ତି, ଆମେ ଲିଙ୍ଗରାଜ ସେବାଟା କରୁଛୁ, ସେବା ସିନା କରୁଛୁ, ସେବା ଆମେ ତ ସେବା ଭିତରେ
ଆମର ସେବାୟତ ମାନେ ଯାଆନ୍ତି ଆଉ ସେବା ସେମାନେ କରିକି ନିଶ୍ଚିତ ତାଙ୍କର ଯାହା ସେବା ଯେତିକି ଭେଷଜଙ୍କୁ କରିବେ ଯାହାକୁ ଭୋଗ କରିବେ ସେଇଭଳିଆ ସେବା କରିବେ। କିନ୍ତୁ ଏଇ ଯେଉଁ ଘରଗଡ଼ି ମାରିବାଟା ସେଇଟା ସମ୍ପୂର୍ଣ୍ଣ ଦାୟୀ ଆର୍କୋଲୋଜିକାଲ ଡିପାର୍ଟମେଣ୍ଟ। ସିଏ ଯଦି ଟିକେ ବି ନଜର ଉଠନ୍ତା ଯେ କି ଗୋଟେ ଭୁବନେଶ୍ୱର ଯାହାକି ଯେଉଁ କୁହାଯାଏ ରାଜଧାନୀ ଉପକଣ୍ଠରେ ଗୋଟେ ଲିଙ୍ଗରାଜ ମନ୍ଦିର ଦୀପ ତଳ ଅନ୍ଧାର ଯେଉଁଭଳି କୁହାଯାଏ ସେଇଭଳି ଭାବରେ ଲିଙ୍ଗରାଜ ମନ୍ଦିର ମଧ୍ୟ ଅବହେଳାରେ ପଡ଼ିଛି। ହାଲରେ ବର୍ତ୍ତମାନ ସେ ମନ୍ଦିର ପାଖରେ ଗୋଟେ ଅଛି ଆମର ଚତୁର୍ଥ ଶତାବ୍ଦୀର ବୈତାଳ ମନ୍ଦିର ଯେଉଁ ତିନି ମୁଣ୍ଡିଆ ମନ୍ଦିର ସେଇଟା ଯାହାକି କହିଲେ ଅନିଲବାବୁ ଇଣ୍ଟା କିଛି କାମ କରିଛି ତା ମଧ୍ୟ ପାଣି ଘେରରେ ରହୁଛି। ପାଣି ରହିଲେ ବି ସେ ମନ୍ଦିର ଘୁଷୁଡ଼ିଛି ଅଳ୍ପ ଦିନ ପରେ। ଆସୁଛି ଆଜ୍ଞା, ମୁଁ ରାଜକିଶୋର ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟ ଆସିବି। ତେବେ ସୁଧୀର ବାବୁ, ବର୍ତ୍ତମାନ କାହା କଣ୍ଟ୍ରୋଲ ନାହିଁ, ସରକାରଙ୍କ କଣ୍ଟ୍ରୋଲରେ ନାହିଁ, ଭଗବାନଙ୍କ କଣ୍ଟ୍ରୋଲରେ ନାହିଁ, ଈଶ୍ୱରଙ୍କ କଣ୍ଟ୍ରୋଲରେ ନାହିଁ, ପ୍ରତ୍ନତତ୍ତ୍ୱ ବିଭାଗ ବି ହାତ ଟେକି ଦେଇଛି। ବର୍ତ୍ତମାନ ପ୍ରତ୍ନତତ୍ତ୍ୱ ବିଭାଗ ଏତିକି ଅଛି ପୋଷ୍ଟମର୍ଟମ ଦାୟିତ୍ୱରେ, ଯଦି କୌଣସି ଜାଗାରେ ଘଡ଼ଘଡ଼ି ଆଘାତରେ ହେଉ ଅନ୍ୟାନ୍ୟ କୌଣସି କାରଣରୁ ଦୈବ ଦୁର୍ବିପାକ ଯଦି ହେଲା ତାହେଲେ ସେ କେବଳ ତାକୁ ରିପ୍ୟାରିଂ କରିବ ଏବଂ ତାକୁ ପୋଷ୍ଟମର୍ଟମ କରିବ। କିନ୍ତୁ ପୂର୍ବରୁ ଯେଉଁ ନିଆଯିବା କଥା ପଦକ୍ଷେପ ଯେ ଇଏ କେମିତି ଅତୁଟ ରହିବ, ଅକ୍ଷୁର୍ଣ୍ଣ ରହିବ ଏବଂ ୟା ଉପରେ ଇନ୍ଦ୍ରଙ୍କର କୋପ ପଡ଼ିବନି କି ବ୍ରହ୍ମାଙ୍କର କୋପ ପଡ଼ିବନି, ଆମେ ଜାଣିନୁ ଇନ୍ଦ୍ର ଅଛନ୍ତି କି ନାହାନ୍ତି, ଆମେ ଜାଣିନୁ ଠାକୁର ଅଛନ୍ତି କି ନାହାନ୍ତି, କିନ୍ତୁ ଆମେ ଇନ୍ଦ୍ରମା ଲୋକ ବିଶ୍ୱାସ କରୁ ଗଭୀର ଭାବରେ। ତେଣୁ ଇନ୍ଦ୍ରଙ୍କୁ ଯେଉଁ ଡ୍ୟୁଟି ଦେଇଛନ୍ତି ଶିବ ଯଦି ଥାନ୍ତି, ମୁଁ କେଉଁ ଏତେରେ ଜାଣିନି ବିଶେଷ ଭାବରେ, ଯଦି ପ୍ରକୃତ ଠାକୁର ଥାନ୍ତି ତାହେଲେ ଇନ୍ଦ୍ରଙ୍କୁ ଯେଉଁ ଆମର ହିନ୍ଦୁ ଧର୍ମରେ ଆମେ ବିଶ୍ୱାସ କରୁଛେ ଇନ୍ଦ୍ରଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛନ୍ତି ଇନ୍ଦ୍ର ତାଙ୍କ କାମ କରୁଛନ୍ତି, ତାଙ୍କୁ ଭଗବାନ ଯେତିକି ହସ୍ତାନ୍ତର କରିଛନ୍ତି ଡେଲିଗେସନ କରିଛନ୍ତି ପାୱାର ସିଏ ତାଙ୍କ କାମ କଲେ। ବଜ୍ରପାତ ହେବା ସାରା 1800 ଫୁଟର ମନ୍ଦିର, 180 ଫୁଟର ମନ୍ଦିର, ଯଦି ଇଲେକ୍ଟ୍ରିକ କରେଣ୍ଟ ଏତିକି ବାଟରେ ଯିବା କଥା ବିଜୁଳି, ବିଜୁଳି ଯଦି ଗଲା ବିଜୁଳିରେ ଲାଗିଲା ତା ଧର୍ମ ହେଉଛି ମାଟିକି ଯିବା। ତେଣୁ ଇନ୍ଦ୍ର ତାଙ୍କର ମାଟିକି ଚାଲିଲେ ଯାହା ଦେଇଛନ୍ତି ତା ଶିବ ଦେଇଛନ୍ତି ପାୱାର, ତୁମେ ଏତିକି ଯିବ। ସିଏ ଶିବଙ୍କ ଜାଗାରେ ଯାଉ କି ବିଷ୍ଣୁଙ୍କ ଜାଗାରେ ଯାଉ କି ଯେଉଁ ଜାଗାରେ ଯାଉ ତା ଧର୍ମ ହେଉଛି ଏତେ ଫୁଟ ଉପରକୁ ଯେଉଁ ଜିନିଷ ରହିବ ତା ଥ୍ରୁରେ କରେଣ୍ଟ ପାସ୍ କରିବ। ଆମର ଗଭର୍ଣ୍ଣମେଣ୍ଟର ଡ୍ୟୁଟି ବା ଆର୍କୋଲୋଜିର ଡ୍ୟୁଟି ଯେ ଯେଉଁଭଳିଆ ଇଂରେଜ ସରକାର କରିଥିଲେ ଯେ ଏତିକି ଫୁଟରୁ ଅଧିକ ମନ୍ଦିର ଯେଉଁଠି ଅଛି ତାକୁ କେମିତି ଭାବରେ ସେ ବିଦ୍ୟୁତ ଆଘାତ ଦ୍ୱାରା ଘଡ଼ଘଡ଼ି ଦ୍ୱାରା କ୍ଷତିଗ୍ରସ୍ତ ନ ହେବ ତାର ବ୍ୟବସ୍ଥା ସେମାନେ କରିଥିଲେ ସେତେବେଳୁ। ଏବଂ ଆସ୍ତେ ଆସ୍ତେ ଯାହା ଜଣାପଡ଼ୁଛି ଦେଶର ପ୍ରାକୃତିକ ଯେଉଁ ବିପର୍ଯ୍ୟୟ ଘଟୁଛି ସେ ପୃଥିବୀଟା ଆସ୍ତେ ଆସ୍ତେ ଉତ୍ତପ୍ତ ହେଉଛି ଏବଂ କରେଣ୍ଟ ଯେଉଁଟା ବିଦ୍ୟୁତ ଶକ୍ତି ଯେତିକି କ୍ଷତି କରୁନଥିଲା, ଯେତିକି ଜୋରରେ ପ୍ରଦୂଷଣ ଇଏ କରୁନଥିଲା, ତାହା ବର୍ତ୍ତମାନ ଅଧିକ ଆରମ୍ଭ ହୋଇଛି କାରଣ ଉତ୍ତପ୍ତ ହେଲାଣି ପୃଥିବୀ, ଯଦି ଆମେ ବୈଜ୍ଞାନିକ ମତବାଦକୁ ନିଆଯାଏ। ତେଣୁ ବିଦ୍ୟୁତ ଆଘାତଟା ଅଧିକ ଭାବରେ ହେଉଛି, ତାକୁ ଆମେ ପ୍ରିକସନ୍ ନେବା ନା ଆମେ କହିବା ଇନ୍ଦ୍ର କାହିଁ ଆସିଲେ ଠାକୁର କାହିଁ ମନା କଲେ, ଠାକୁରଙ୍କ ବୋଲି ଆଇନ ତ ହେଇଛି ଯିଏ ଏତିକି ଫୁଟରୁ ଅଧିକା ଯିବ କରେଣ୍ଟ ପାସ୍ କରିବ ସେତେବେଳେ ଭଗବାନ ଏକ୍ସପର୍ଟ ଅଛନ୍ତି କିଛି ସେଇ କଥାଟା ଯେ ଅନିଲ ହଉନି ପରା, ଯେଉଁ କଥାଟା ସରକାର ଦାୟିତ୍ୱ ଦେଇଛନ୍ତି, ଯେଉଁ କଥାଟା ପବ୍ଲିକ ଦାୟିତ୍ୱ ଦେଇଛନ୍ତି, ଯେଉଁ କଥାଟା ଇଂରେଜ ସରକାର କରିକି ଯାଇଥିଲେ ଏ ମନ୍ଦିରକୁ ସବୁ ରକ୍ଷା କରିବେ, ଆମେ ଭାବୁନି ଏ ମନ୍ଦିର ଆମର, ଯେଉଁ ଲୋକମାନେ ସିଭିଲ ସୋସାଇଟି ଲୋକ ଅଛନ୍ତି ଆମେ ବି ତା ଭିତରେ ସମ୍ପୃକ୍ତ, ଆମେ ଏଇ ଯେଉଁ ଜିନିଷକୁ ଆମର ପରିଚୟ କ'ଣ ବାହାରେ, ଆମର ପରିଚୟ ହେଉଛି ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ଓଡ଼ିଶାର ମନ୍ଦିର, ଏଇ ସବୁ ହେଉଛି ଆମର ପରିଚୟ, ନହେଲେ ଆମର ଆଉ କିଛି ପରିଚୟ ନାହିଁ। ଯାହା କହିଲେ ଆମେ ଭିକ୍ଷାର୍ଥୀ 5 ଟଙ୍କିଆ, ତାମାନେ ଆପଣ କହୁଛନ୍ତି ଯେ ଆମେ ଆମ ପରିଚୟକୁ ବଞ୍ଚେଇ ପାରୁନୁ, ଆମ ପରିଚୟକୁ ଆମେ ବଞ୍ଚେଇ ପାରୁନୁ, 5 ଟଙ୍କିଆ ଖାଇକିରି ଆମେ ଏଇ ଭିତରେ ଅଛୁ କମ ବୁଝେଇଠି କେତେ। ତେଣୁ ବର୍ତ୍ତମାନ ଏ ଯେଉଁ ଜିନିଷକୁ ରକ୍ଷା କରି ଓଡ଼ିଶାର ସଂସ୍କୃତିକୁ ରକ୍ଷା କରିବା, ଓଡ଼ିଶାର ପୃଥିବୀରେ ପରିଚୟକୁ ରକ୍ଷା କରିବା ଏବଂ ଆମ ପୂର୍ବପୁରୁଷମାନେ ଏଇଭଳି ମନ୍ଦିର ଗଠନ କରିପାରୁଥିଲେ, କୌଣସି ବୈଜ୍ଞାନିକ ପଦ୍ଧତି ନଥାଇ ବି ମଧ୍ୟ କିଭଳି ଭାବରେ ଏତେ ପଥର କୁଆଡ଼ୁ କୋଣାର୍କୁ ଆଇଲା, ଏଭଳି ପଥର ପୁରୀକି କେମିତି ଆଇଲା, ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ, ଇଏ ପଥର ମୂଲ୍ୟବାନ ପଥର ଆସିଲା କେମିତି, ମନ୍ଦିର ହେଲା କେମିତି, ହଁ ତାକୁ ଆମେ ଆମର ହେଉଛି ପରିଚୟ ଯେ ଓଡ଼ିଆ ଜାତି ଏହା ଥିଲା ୱାନ୍ସ ଅପନ୍ ଏ ଟାଇମ୍, ତେଣୁ ଆମର ଗୌରବ ହେଉଛି ତା, ଆମେ ଆମ ଗୌରବ ବାବଦରେ ଆଦୌ ସଚେତନ ନୁହଁ ଏବଂ ବିଶେଷ ଭାବେ ଆପଣ ଦାୟୀ କାହାକୁ କରିବେ, ଆମେ ସରକାରଙ୍କୁ ଦାୟୀ କରିବା ବାଟ କରୁଛୁ, କାରଣ ଯଦି ସରକାର ପାରୁନାହାନ୍ତି ସରକାର ତ ହାତ ଟେକି ଦେଇଛନ୍ତି, ପବ୍ଲିକ ଦୁଇ ସରକାର, ରାଜ୍ୟ ସରକାରଠୁ ନେଇ କେନ୍ଦ୍ର ସରକାର ସମସ୍ତେ
ବର୍ତ୍ତମାନ ନା ନା କେହି ହାତ ଟେକି ନାହାନ୍ତି। ଆମର ଯିଏ ପ୍ରତିନିଧି ରହୁଛନ୍ତି ଠିକ ଭାବରେ ଉପସ୍ଥାପିତ କରିପାରୁନାହାନ୍ତି। କେନ୍ଦ୍ର ବା ଯାହା ପଇସା ଆସୁଛି ଆମେ ଠିକ ଭାବରେ ଖର୍ଚ୍ଚ କରିପାରୁନେ, ତାକୁ ଖାଇଦେଉଛେ। ନହେଲେ ଦବାରେ କିଛି ପଇସାର ବର୍ତ୍ତମାନ ଯେତିକି ଆମେ ଜାଣିଛେ ପଇସାର କିଛି ଅଭାବ ନାହିଁ, ମନୋବୃତ୍ତିର ଅଭାବ। ଏବଂ ସେଥିପାଇଁ ଆମେ କେହି ସଚେତନ ନୁହେଁ। ଆମେ ଆମ ଧନ୍ଦା କରି ସମସ୍ତେ ସମସ୍ତଙ୍କ ଇଚ୍ଛା କରୁଛି କେମିତି ମୋ ପରସେଣ୍ଟେଜ ମୁଁ ପାଇଲେ ଘରକୁ ଯିବି। ଆଚ୍ଛା, ତେଣୁ ଆମେ ମଧ୍ୟ ସମସ୍ତେ ସେଥିପାଇଁ ରେସ୍ପନ୍ସିବୁଲ, ବିଶେଷ ଭାବେ ସରକାର ରେସ୍ପନ୍ସିବୁଲ ଏବଂ ରାଜ୍ୟ ସରକାର ଏବଂ ରାଜ୍ୟର ଯେଉଁମାନେ ସଚେତନ ଜନସାଧାରଣ ସିଭିଲ ସୋସାଇଟି ସେମାନେ ଦାୟୀ। ଖାଲି ଆମେ ସବୁଥରେ ସରକାରଙ୍କୁ କହିଦେଲେ ହେବ ନାହିଁ, ସବୁଥରେ କେନ୍ଦ୍ର ଦେଉଛି ପଇସା ଅନେକ ଦେଉଛି, ତାକୁ ସମସ୍ତେ କିଏ କୁଆଡ଼େ କ'ଣ କରିଦେଉଛନ୍ତି, କ'ଣ କୁଆଡ଼େ ଯାଉଛି, କେତେ ହିସାବ ମାଗିବ? ମୂଳରୁ ତଳ ଯାଇଁ ତ ଦୁର୍ନୀତି। ଆମେ ଯେଉଁଠିକି ଯାହା ବିରୁଦ୍ଧରେ ଦରଖାସ୍ତ ଦେଉଛୁ, ତିନିଟା ଟେଲିଫୋନ୍ ଆଗକୁ ତୁମେ କାହିଁ କରୁଛ, ଚଞ୍ଚଳ ଉଦ୍ୟୋଗ କର। ଆମ ସାଙ୍ଗରେ ଦୁଇ ତିନି ଜଣ ବୁଢ଼ା ଭୟରେ ଛାଡ଼ିକି ପଳେଇଲେ, ଆଉ ଦୁର୍ନୀତି ବିରୁଦ୍ଧରେ ଲଢ଼ୁନାହାନ୍ତି। ତେଣୁ ଆମେ କହୁଛେ ଯେ ଦୟାକରି ରାଜ୍ୟ ସରକାରଙ୍କ ଉପରେ ଦୋଷ ହେବା ଦରକାର ନାହିଁ, କେନ୍ଦ୍ର ସରକାରଙ୍କ ଉପରେ ଦୋଷ ନାହିଁ, ଏ ସାଇଁ ସମସ୍ତ ସିଭିଲ ସୋସାଇଟି ଜ୍ଞାନୀ ଗୁଣୀ ଲୋକମାନେ ଓଡ଼ିଶାରେ ଯେଉଁମାନେ ଅଛନ୍ତି ସେମାନେ ଆମର ଐତିହ୍ୟକୁ, ଆମର ପରମ୍ପରାକୁ, ଆମର ଯେଉଁ ପୂର୍ବ ଭାସ୍କର୍ଯ୍ୟ ଥିଲା ତାକୁ ରକ୍ଷା କରି ଓଡ଼ିଆ ଜାତିର ସ୍ୱାଭିମାନ ରକ୍ଷା କରନ୍ତୁ, ପରିଚୟ ରକ୍ଷା କରନ୍ତୁ। ତାମାନେ ସୁଧୀର ବାବୁ ଆପଣ କହିବେ ଯେ ଆମେ ବର୍ତ୍ତମାନ ସରେଣ୍ଡର କରିଦେବା, ରାଜ୍ୟ ସରକାର ପାରିବେନି, କେନ୍ଦ୍ର ସରକାର ପାରିବେନି, ପାରୁନାହାନ୍ତି, ଆମେ ସରେଣ୍ଡର କରୁ ବିଭାଗ ପାରୁନାହାନ୍ତି, ଧୂଆଁ ରୋଷ ଘର ଗୋଟେ ଅଛି। ଯେଉଁଭଳି ଆମର ଯେଉଁ ଗୋଟେ ଅଛି ଆମର ଯେଉଁ ହେରିଟେଜ ଡେ ପାଳନ କରାଯାଉଛି, ଆପଣ ଜାଣିଥିବେ ଯେଉଁ ବିଶ୍ୱ ଐତିହ୍ୟ ଦିବସ ପାଳନ କରାଯାଉଛି, ତା ଦେହରେ ଯେଉଁ ଗୋଟେ ବ୍ୟାନର ପିନ୍ଧି ତାକୁ ଗୋଟେ ପ୍ରହସନ କରିବା ଅପେକ୍ଷା ଯଦି ଗୋଟେ ସରକାର ଯଦି ଚାହାନ୍ତେ ଗୋଟେ ମନ୍ଦିର ବୁଲି ଦେଖନ୍ତେ ଯେ କି ମନ୍ଦିରର ରକ୍ଷଣାବେକ୍ଷଣ କେଉଁଭଳିଆ ହେଉଛି, ତାହେଲେ ହୁଏତ କିଛି ବଦଳି ଯାଇପାରନ୍ତା। ଆମର ଯେଉଁ ମନ୍ଦିର ମାନଙ୍କରେ ରୋଷଶାଳା ଅଛି, ପୁରୀ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଆମର ଯେଉଁ ଅନ୍ୟାନ୍ୟ ସବୁ ମନ୍ଦିରରେ ରୋଷଶାଳା ଅଛି, ରୋଷଶାଳାରୁ ନିଶ୍ଚିନ୍ତ ଭାବେ ମନ୍ଦିର ଆଫେକ୍ଟେଡ଼ ହେବ, କାରଣ ନିଆଁଟା ଜଳିଲା, ଧୂଆଁ ଗଲା, ଆମ ଘର ସମୟ ଲିଙ୍ଗରାଜ ମନ୍ଦିର, ଅନ୍ୟାନ୍ୟ ମନ୍ଦିର ଯେଉଁ ଅଛି ଭୁବନେଶ୍ୱରରେ, ସେ ତ ଅଛନ୍ତି ନିଜେ ସେବକ, ସେ କୁହନ୍ତୁ ଠିକ ଭାବରେ ଯତ୍ନ ନିଆଯାଉଛି, ମେଣ୍ଟେନାନ୍ସ କରାଯାଉଛି, ସେ ଧୂଆଁର ପ୍ରକୋପ, ସେ ଅଳିଆର ପ୍ରକୋପ ଲାଗିକିରି କ୍ଷତିଗ୍ରସ୍ତ ହେଉନି, ସେ ତ ଧର୍ମ, ସେ ତ ଧର୍ମ ଯେ ନିଆଁଟା ଯେଉଁଠି ବାଜିବ ନଷ୍ଟ କରିବ ପଥରକୁ, ଯେଉଁଠି ଧୂଆଁଟା ବାଜିବ ନିଶ୍ଚୟ ନଷ୍ଟ। ଆମ ଡ୍ୟୁଟି ହେଉଛି ଆମେ ରକ୍ଷା କରିବା, ତାକୁ ଲିଙ୍ଗରାଜ ରକ୍ଷା କରିବେ, ଆମେ କିଛି କରିବେନି, ସବୁ ସେ କରିବେ, ଠାକୁର କରିବେ, ଠାକୁର ଠାକୁର ଭିତରେ ଇନ୍ଦ୍ର ଭାଙ୍ଗିବେ, ଶିବ ରଖିବେ, ଆମେ କ'ଣ କରିବା, ଆମ କର୍ତ୍ତବ୍ୟ ଆଉ କିଛି ନାହିଁ। ଅନିଲ ବାବୁ, ଆମେ ଆମ କର୍ତ୍ତବ୍ୟ ଭୁଲି ଯାଉଛେ କି? ଠିକ୍ କଥା ଆଜ୍ଞା, ମୁଁ ଆଜ୍ଞା ଯାହା କହିଲେ ବିଲକୁଲ ଠିକ୍। ଦେଖନ୍ତୁ, ଦୋଷ ଦେବାଟା ସରକାର କିଏ, ଆମେ ଆଜ୍ଞା ତାଙ୍କୁ ଚୁଜ୍ କରିଛୁ। ଯଦି ଆଡିକ୍ୱେଟ୍ ପ୍ରେସର ସିଭିଲ ସୋସାଇଟିରୁ, ସେ ସେବାୟତ ହୁଅନ୍ତୁ, ସେ ଭକ୍ତ ହୁଅନ୍ତୁ, ସେ ନର୍ମାଲି ଓଡ଼ିଆ ଓଡ଼ିଶାର ବାସୀ ହୁଅନ୍ତୁ, ଆଜ୍ଞା ଜାଣିଛନ୍ତି ଆମର ଗ୍ଲୋରିଅସ୍ ହେରିଟେଜ୍, ଯେଉଁ ଯାଏଁ ଆଡିକ୍ୱେଟ୍ ପ୍ରେସର ନ ହେବ ସରକାର ଉପରେ, ବହୁତ ଚାପ ଯଦି ନ ହେବ, ଆମେ ସରକାରକୁ ଚାପ ଦେଲେ ସରକାର ESI ଦେବ, ଏଇଟା ତାଙ୍କର ପ୍ରାଥମିକତା ନାହିଁ ଆଜ୍ଞା। ମୁଁ ଜାଣିପାରୁନି କାହିଁ ଏ ସରକାର ଯେବେଠୁ ଆଟଲିଷ୍ଟ ଗତ 15-20 ବର୍ଷରୁ ଏତେ ଆଜ୍ଞା ଅବଳା ହେଉଛି, ଆଉ ମାନେ ଅନଫର୍ଚୁନେଟଲି ଏତେବେଳେ ହିଁ, ସେ ପୁରୀ ମନ୍ଦିର ଦେଖନ୍ତୁ କି କୋଣାର୍କ ଦେଖନ୍ତୁ କି ଓଲ୍ଡଟାଉନର ସବୁ ମନ୍ଦିର ଦେଖନ୍ତୁ, ଆଜ୍ଞା ଗୋଟେ ଗୋଟେ ଜାଗାରେ ପରେ ମନ୍ଦିର ଜାଗାଟା ରେଜିଷ୍ଟ୍ରି କରିଦେଲେ ପ୍ରାଇଭେଟ ଲୋକଙ୍କୁ, ଗୋଟେ ଗୋଟେ ମନ୍ଦିର ପୁରା ପୋତା ହେଇଯାଇଛି। ଆପଣ ଏସା କଥା ଶୁଣିବେ, ଯଦି କେଉଁ ଭୁଲ ମାନେ ଗୋଟେ କେଉଁ ମନ୍ଦିର ଆଗରେ ଭୁଲ ବୋର୍ଡ଼ ବି ଲଗେଇଛନ୍ତି, ସେତିକି ବି ଆଜ୍ଞା ତାଙ୍କର ଏଇ ଧ୍ୟାନ ନାହିଁ ଆଜ୍ଞା। ଆମର କହିବା କଥା ଯଦି ଆଡିକ୍ୱେଟ୍ ପ୍ରେସର ହେବ, ପ୍ରଥମ କଥା ଗୋଟେ ଷ୍ଟାଟସ୍ ରିପୋର୍ଟ, ଆଜି ଯାଏଁ ମୁଁ କହିଲି ଲିଷ୍ଟିଂ ହେଇନି ଷ୍ଟାଟସ୍ ରିପୋର୍ଟ ଛାଡ଼ନ୍ତୁ, ଆଜି ଯାଏଁ ଯଦି ଆପଣ ସରକାରଙ୍କୁ ଗୋଟେ ଆର୍ଟିଆ ମାଗିବେ କି ଭୁବନେଶ୍ୱରରେ କେତେଟା ମନ୍ଦିର ଅଛନ୍ତି, କେତେ ଅଛି ସେ କହିପାରିବେନି, ଗୋଟେ ଷ୍ଟାଟସ୍ ରିପୋର୍ଟ ପ୍ରତି ମନ୍ଦିରର କ'ଣ ହାଲତ ଆଜି ଡେଟ୍ରେ ଅଛି, ସେ କେଉଁ କଣ୍ଡିସନରେ ଅଛି, ସେପ୍ ଅଛି, ଅନ୍ସେପ୍ ଅଛି, ସେଠି କ'ଣ ଦରକାର ଇମିଡ଼ିଏଟଲି, ଗୋଟେ ଷ୍ଟାର୍ଟ ଆଗରେ ଆମେ ପ୍ରୋବ୍ଲେମ୍ ଜାଣିଲେ ହିଁ ସଲ୍ୟୁସନ୍ ବାହାର କରିବୁ। ମୁଁ ପୁଣି କହୁଛି ପଇସାର କିଛି ଅଭାବ ନାହିଁ, ଯଦି ପଇସା ଯଦି ଫଣ୍ଡିଂ କଥା କହୁଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବାର ବାର ସବୁ ପ୍ଲାନ୍ ପଇସା ବି ରିଟର୍ଣ୍ଣ କରିଛନ୍ତି ଆଜ୍ଞା, ଖର୍ଚ୍ଚ କରିପାରିନାହାନ୍ତି, ତାଙ୍କର ଭିଜନ୍ ନାହିଁ, ତାଙ୍କର ଲଙ୍ଗ୍ ଟର୍ମ ପ୍ଲାନିଂ ନାହିଁ। ଯାହା ପଇସା ଆସୁଛି କଲଚର ଡିପାର୍ଟମେଣ୍ଟ ବେକାର, ଏଇ ଏଇ ଫେଷ୍ଟିଭାଲ କରିବା, ସେ ଫେଷ୍ଟିଭାଲ କରିବା, ଏଇ ବହି ଛାପିବା, ଏଇ ସେମିନାର କରିବା, କୋଟିଏ କୋଟିଏ ଟଙ୍କା ବରବାଦ କରିଛନ୍ତି। ହେଇପାରେ ତାକୁ ନ କରି ଯଦି ଗୋଟେ ଗୋଟେ ମନ୍ଦିର ବି ସେ ନିଅନ୍ତି, ତା'ର ଡେଭଲପମେଣ୍ଟ ତାକୁ 100% ଡେଭଲପ୍ କରନ୍ତି, ହେଇପାରେ ଆମେ ଗତ 30-40 ବର୍ଷରେ ଆମର ବହୁତ କିଛି ଲେଭେଲକୁ ନେଇ ଆସିବୁ। କିନ୍ତୁ ମୁଁ ଆଜି ବି କହିବି ଇଟ୍ ଇଜ୍ ଅଲରେଡ଼ି ଟୁ ଲେଟ୍। ତିନି ମୁଣ୍ଡିଆର ଏକ୍ସାମ୍ପଲ ଆଜ୍ଞା, 5 ବର୍ଷ ହେଲା ଆମେ ଦେଖିଛୁ ତା ଭିତରେ ପାଣି ଜମା ହେଉଛି, ଚାରିଆଡ଼େ ଏନକ୍ରୋଚମେଣ୍ଟ ହେଇଗଲାଣି, ଘର ତିଆରି ହେଇଗଲାଣି, ଗୋଟେ ମନ୍ଦିର ଆଜ୍ଞା ଯେଉଁଟା ମାନେ 1000 ବର୍ଷ ରହିଲା, ସେ ଯେତିକି ମୁଁ ଆପଣଙ୍କୁ ଗୋଟେ କହିବି, ଯେତିକି ଡ୍ୟାମେଜ୍ ଗତ 30 ବର୍ଷରେ ହେଇଛି ବୋଧେ ଗତ 300 ବର୍ଷରେ ହେଇନି ଆଜ୍ଞା, ଯେତିକି ଡ୍ୟାମେଜ୍ କୋଣାର୍କରେ 500 ବର୍ଷରେ ହେଇନି
ଗତ 20-30 ବର୍ଷରେ ହେଇଛି। ଆପଣଙ୍କୁ ଛୋଟ ଉଦାହରଣ ଦେବି, ସୁପର ସାଇକ୍ଲୋନ୍ ହେଲା, ଝାଉ ଗଛ ପଡ଼ିଗଲା। ଆଜ୍ଞା, ଝାଉ ଗଛ କ'ଣ କରିଥିଲା, ଚାରିଆଡ଼େ ଆପଣ ଦେଖିନଥିବେ, ଏବେ ଆପଣଙ୍କର ଏତେ ଏଜ୍ ନାହିଁ, କିନ୍ତୁ ଛୋଟବେଳେ ଆମେ ଦେଖିଛୁ କୋଣାର୍କ ଚାରିଆଡ଼େ ଖାଲି ଆଜ୍ଞା ଦେଖିଥିବେ ଖାଲି ଝାଉ ଗଛ ଥିଲା। ସେ ଝାଉ ଗଛ କ'ଣ କରୁଥିଲା, ଯେତେବେଳେ ଆମର ଇଏ ପବନ ହେଉଥିଲା, ପବନ ସାଙ୍ଗରେ ବାଲି ବି ଆସେ, ଝାଉ ଗଛଟା ଗୋଟେ ନ୍ୟାଚୁରାଲ ଫିଲ୍ଟର, ସେ ବାଲିକୁ ଅଟକେଇ ଦେଉଥିଲା, ବାଲି ସେଠି ପଡ଼ି ଦେଉଥିଲା। ଆଜ୍ଞା, ସୁପର ସାଇକ୍ଲୋନ୍ରେ ଯାହା ବି ହେଲା ଗୋଟେ ଏମିତିଆ ନ୍ୟାଚୁରାଲ ହେଲା, ସବୁ ଝାଉ ଗଛ ପଡ଼ିଗଲା। ତା ବଦଳରେ କ'ଣ ଲଗେଇଲେ ଜାଣିଛନ୍ତି, କାଜୁ ଗଛ। ଆଜ୍ଞା, କାଜୁ ଗଛ ଯାହା ହାଇଟ 10 ଫୁଟ 12 ଫୁଟ ଜାଣିପାରୁନାହାନ୍ତି, ସେ ମୂର୍ଖ ଲୋକକୁ ଯଦି ଗୋଟେ ଲୋକାଲ ବାସିନ୍ଦା ତାଙ୍କୁ ବି ନେଇକି ଯଦି ପଚାରିଥାନ୍ତେ ଆଜି ରେଟ୍ରେ କ'ଣ ହେଇଛି, ଯୋଉ ସ୍ୟାଣ୍ଡ ବେୟରିଂ ୱିଣ୍ଡ ଆସୁଛି, ଆଜ୍ଞା, ଯେତିକି ଏରୋଜନ 100-100 ବର୍ଷରେ ହେଇନି, ଆଜି 20 ବର୍ଷରେ ସେତିକି ଏରୋଜନ ହେଲା। ଯୋଉ ଜିରାଫ ଥିଲା ସେ ଗୋଟେ କୁକୁର ଭଳିଆ ଲାଗୁଛି, ଆଜ୍ଞା, ଯୋଉ ହାତୀ ଥିଲା ଆଜ୍ଞା ସେ ଗୋଟେ ଠେକୁଆ ଭଳିଆ ଲାଗୁଛି, ଯେତିକି ଡ୍ୟାମେଜ ଲୋକାଲ ବାସିନ୍ଦା। ଦେଖନ୍ତୁ, ଦ୍ୱିତୀୟ କଥା, ମୁଁ ଆମେ ସମସ୍ତେ ଏଗ୍ରି କରିଲୁ କି ଏଇଟା ଆମର ହେରିଟେଜ, ଆମର ଐତିହ୍ୟ, କିନ୍ତୁ ଲୋକାଲ ଷ୍ଟେକ୍ ହୋଲ୍ଡର ବି ଅଛି। ମୁଁ ଆପଣଙ୍କୁ ଆଜି ଆମେ ଏଇ ଓଲ୍ଡ ଟାଉନ୍ ମନ୍ଦିର କଥା ହେଉଛି, କୋଣାର୍କରେ ଦେଖନ୍ତୁ, ଆଜ୍ଞା, ମୁଁ କୋଣାର୍କ ସୁରକ୍ଷା ସମିତିର ମୁଁ ଜେନେରାଲ ସେକ୍ରେଟାରୀ, ଆଜ୍ଞା, ଯାଏ ପ୍ରତିଥର। ଆପଣ ଭାବନ୍ତୁ ଯଦି କୋଣାର୍କ ଭୁଷୁଡ଼ି ଯାଏ, ଆଜ୍ଞା, ସେ ଯେଉଁ 500,000 ଗାଁବାଲା ସେଠି ଅଛନ୍ତି, ଯେ ଷ୍ଟେକ୍ ହୋଲ୍ଡର ତାଙ୍କର ସବୁ ଯାହା ବି ସେ ପାଉଛନ୍ତି ସେ ଜାଗାରୁ ପାଉଛନ୍ତି, ଆଜି ଯଦି କୋଣାର୍କ ଭୁଷୁଡ଼ି ଯାଏ, ଆଜ୍ଞା, ସେ ଷ୍ଟେକ୍ ହୋଲ୍ଡର ମାନଙ୍କର ତ ଜୀବନ ଜୀବନୀ ପୁରା ପଳେଇଲା, ତାଙ୍କର ଆଜ୍ଞା ଗ୍ରେଟ୍ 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 ଗ୍ରାଣ୍ଡଫାଦର ମନ୍ଦିର ତିଆରି କରିଥିଲେ। ମୁଁ ଆଜି କହୁଛି, ଆଜି ଆପଣଙ୍କୁ ଛୋଟ କଥା କହିବି, ଯେଉଁ ଟିକେଟ୍ ସମସ୍ୟା ହେଲା, ଆଜ୍ଞା, କିଛି ଦିନ ତଳେ ଆପଣ ଜାଣିଛନ୍ତି ଗେଟ୍ ଫେଟ୍ ଆମେ ବନ୍ଦ କରିଦେଇଥିଲୁ, ଏ ଯେଉଁ 100 ଟଙ୍କା ଟିକେଟ୍ କରିଦେଲେ ଆଉ ଫ୍ରି ଏଣ୍ଟ୍ରି, ଆଜି 5 ବର୍ଷ ହେଲା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ପ୍ରାଇମ୍ ମିନିଷ୍ଟର ସମସ୍ତଙ୍କୁ ପର୍ସନାଲି ବି ମିଟ୍ କରିଲି, ଗୋଟେ ଦିନ ହିନ୍ଦୁମାନଙ୍କ ପାଇଁ କୋଣାର୍କରେ ଫ୍ରି ଏଣ୍ଟ୍ରି ହେଉ, ସେଇଟା ନବଗ୍ରହ ସେଠି ଅଛି, ସେଇଟା ଆମର ମନ୍ଦିର। ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ, ଯେତେବେଳେ DG ଅଫିସ୍କୁ ମୁଁ ASIକୁ ଗଲି କାଲକାଟାରେ, ସେ ମୋତେ କ'ଣ କହିଲେ, କହିଲେ ଦ୍ୟାଟ୍ ଇଜ୍ ନଟ୍ ଏ ଟେମ୍ପଲ୍, ଇଟ୍ ଇଜ୍ ଏ ମନ୍ୟୁମେଣ୍ଟ, ସେଇଠି କେବେ ପୂଜା ହେଇନି ଆରମ୍ଭରୁ, ସେଇଠି କିଛି ପୂଜା କରେଇ ଆମେ ଦେବୁନୁ, ଆଜ୍ଞା। ଆଉ ନିଜେ ASIରୁ ଯେଉଁ ପବ୍ଲିକେସନ୍ ଅଛି ତାଙ୍କର ବହି, ସେଥିରେ ଲେଖନ୍ତି ଦି ସନ୍ ଟେମ୍ପଲ୍ ଅଫ୍ କୋଣାର୍କ, ତମେ ନିଜେ ମାନୁଛ ଏଇଟା ଟେମ୍ପଲ, ଯେତେବେଳେ ଆମେ ଯାଇକି ଟେମ୍ପଲ ଯଦି ଅଛି ଆମକୁ ଫ୍ରିରେ ଗୋଟେ ଦିନ, ଗୋଟେ ଦିନ ଆପଣ ଜାଣିଛନ୍ତି ଆଗ୍ରାରେ ଫ୍ରାଇଡେ ଫ୍ରି ଅଛି, ମାନେ ଶୁକ୍ରବାର ଦିନ ଫ୍ରି, ସେଠି ଟିକେଟ୍ ନାହିଁ, ସେଠି ଯାଇକି ନମାଜ ପଢ଼ନ୍ତି, କିନ୍ତୁ ଯେତେବେଳେ ଆମେ ମାଗିଲୁ ଗୋଟେ ଦିନ ଆମକୁ ଫ୍ରି ଏଣ୍ଟ୍ରି ଦିଅନ୍ତୁ, ଗାଁ ଗହଳିରୁ ବି ଗରିବ ଲୋକ ଆସନ୍ତି, ସେମାନେ ନବଗ୍ରହ ମନ୍ଦିର ଯିବେ, ଆଜି ଯାଏଁ ସରକାର ଏଗ୍ରି କରିନାହିଁ। ଆମେ କହିଲୁ ଆପଣ ଲୋକାଲ ଲୋକଙ୍କୁ ରଖନ୍ତୁ ରିପେୟାର ପାଇଁ, ଟିକେ ଆପଣ ରଖିବାକୁ ଚାହିଁବି, ଏବେ ଗୋଟେ ଛୋଟିଆ ବ୍ରେକ୍ ନେଇ ସମୟ ହେଇଛି, ଏବେ ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସାରା ଓଡ଼ିଶା ବିଶ୍ୱ ଦରବାରରେ ପରିଚୟ କରିପାରିଛି ପୁରୀ ଜଗନ୍ନାଥ ମନ୍ଦିର ପାଇଁ, ଲିଙ୍ଗରାଜ ମନ୍ଦିର ପାଇଁ। ତେବେ ବଡ଼ ଦୁର୍ଭାଗ୍ୟର କଥା, କୋଟି କୋଟି ଟଙ୍କା ୟା ପାଇଁ କେନ୍ଦ୍ରରୁ ଆସୁଛି, ରାଜ୍ୟ ସରକାର ଦେଉଛି, କିନ୍ତୁ ଏପର୍ଯ୍ୟନ୍ତ ମନ୍ଦିରର ଆର୍ଥିଂ ହୋଇପାରୁନାହିଁ। ସୁଧୀର ବାବୁ, ଶୁଣନ୍ତୁ, ଆମର ସେଇ କଥା ତ ଆଲୋଚନା ଥିଲା ଯେ ଆମେ ଯେତେବେଳେ ନିଜକୁ ନିଜେ ଗର୍ବ ଅନୁଭବ କରୁନି, କାହିଁକି ଆମେ ଆଜି ଆମର ମହାନଦୀ ଶୁଖିଯାଉଛି, କାହିଁକି ଆମର ଭାଙ୍ଗିଲା ଆଗ ଯେଉଁ କୋଣାର୍କ ମନ୍ଦିର କାହିଁକି ଭାଙ୍ଗିଲା, କୋଣାର୍କର ତ ମୂଳ ମନ୍ଦିର ନାହିଁ, ଆମେ ସେଇ ଯେଉଁ ଡାଳ ମନ୍ଦିରକୁ ଦେଖିକିରି କୃତକୃତ ହେଇଯାଉଛେ, ଏବଂ ଓଡ଼ିଆର କେତେ ଶିଳ୍ପୀ କିଭଳି ଭାବରେ ଶିଳ୍ପୀ ଥିଲେ କ'ଣ ଥିଲେ ଆମେ ଚମତ୍କୃତ ହେଇପଡ଼ୁଛେ, ଆମ ପୂର୍ବପୁରୁଷମାନେ ଏମିତି ଥିଲେ, କିନ୍ତୁ ମୂଳ ମନ୍ଦିର ଯଦି ଥାଆନ୍ତା ଆମେ ଆହୁରି ମଧ୍ୟ କୃତକୃତ ହୁଅନ୍ତେ ବା ଆନନ୍ଦିତ ହୁଅନ୍ତେ ବା ଗର୍ବ ଅନୁଭବ କରନ୍ତେ ଯେ ଆମେ କେତେ ଅଧିକ ଶିଳ୍ପୀ ଥିଲେ ବା କାରିଗର ଥିଲେ। ଏଇନେ ବର୍ତ୍ତମାନ କୋଣାର୍କ ମନ୍ଦିର ଏଇଭଳି କିଛି ସମସ୍ୟା ଭିତରେ ଗତି କରି ମୂଳ ମନ୍ଦିରଟି ଭାଙ୍ଗିଯାଇଛି, ଯେଉଁଥିପାଇଁ ଆମେ ତାକୁ ଲେଖୁଛେ ମନ୍ଦିର, କିନ୍ତୁ ତାକୁ ESI ଯେଉଁ ଆର୍ଗ୍ୟୁମେଣ୍ଟ କରୁଛି ଦ୍ୟାଟ୍ ଇଜ୍ ଏ ମନ୍ୟୁମେଣ୍ଟ, ଯେଉଁଥିପାଇଁ ଆମେ ଦୀର୍ଘ ଦିନ ଧରି ମଧ୍ୟ କୋଣାର୍କରେ ଆନ୍ଦୋଳନ ଚାଲିଛି, ଆମେ ଅନେକ ସମୟରେ ପ୍ରଭାବିତ ହେଉଛୁ, ଆମେ ଯେହେତୁ ଲୋକାଲ ଏରିଆ ଲୋକ, ଏ ବର୍ତ୍ତମାନ ଲୋକାଲ ଏରିଆ ଲୋକ ଚଳିବେ। ଆଜି କୋଣାର୍କକୁ ଆମେ କେନ୍ଦ୍ର କରି ଆମେ କହୁଛୁ ରେଳ ଲାଇନ୍ ହେଉ, କୋଣାର୍କ ରାସ୍ତା ଓସାରିଆ ହେଉଛି, ବିଭିନ୍ନ ପ୍ରକାର କଥା ହେଉଛି, ବିଭିନ୍ନ ଅଞ୍ଚଳ ଉପକୃତ ହେଉଛି, ଗୋଲ୍ଡେନ୍ ଟ୍ରାଙ୍ଗଲ୍ କରିକିରି ଆମେ ମଧ୍ୟ ବହୁ ଭାବରେ ଉପକୃତ ହେଉଛି, ରାଜ୍ୟ ପାଉଛି ଅନେକ ଟଙ୍କା ପାଉଛି ଟୁରିଜିମ୍ରୁ, ବହୁତ ପ୍ରକାର କଥା ହେଉଛି। ତେଣୁ ଏ ମନ୍ଦିରକୁ ଆମେ ଦେଖେଇକିରି
ମନ୍ଦିର ଜରିଆରେ ଆମ ରାଜ୍ୟ ବହୁତ ଭାବରେ ଉପକୃତ ହେଉଛି ଏବଂ କଲଚରାଲି କୁହନ୍ତୁ, ଫାଇନାନ୍ସିଆଲ କୁହନ୍ତୁ, ମୋରାଲି ହୁଅନ୍ତୁ, ଯେଉଁ ଦୃଷ୍ଟିରୁ କୁହନ୍ତୁ, ଇଏ ଆମର ଗର୍ବ ଏବଂ ଗୌରବର କଥା। ତେଣୁ ଏଇ ଯେଉଁ ମନ୍ଦିରଟି ଆମେ ରକ୍ଷା କରିବା ଆମର ହେଉଛି କର୍ତ୍ତବ୍ୟ ଏବଂ ଆମର ଚଳିବାର ମାଧ୍ୟମ ମଧ୍ୟ। ଯେମିତି ଗୋଆ ଗୋଟେ ତା ବିଚ୍ ଯୋଗେ ଏତିକି ପଇସା ରୋଜଗାର କରୁଛି ଯେ ସେ ରାଜ୍ୟରେ ଅନ୍ୟ କୌଣସି ଇନକମ୍ ନଥିଲେ ମଧ୍ୟ ସେ ରାଜ୍ୟ ଫାଇନାନ୍ସିଆଲି ୱେଲ୍। କିନ୍ତୁ ଆମେ ସେଇ ପ୍ରାଚୀନତାକୁ ନେଇକିରି, ସେଇ ଆମର ହୃତ ଗୌରବକୁ ନେଇକିରି, ସେଇ ପଥର ଖଣ୍ଡକୁ, ସେଇ ମନ୍ଦିରକୁ ଦେଖେଇ ଯଦି ଆମେ ଉପକୃତ ହେଇପାରନ୍ତେ, ଆମେ ଯେତିକି ପାଉଛେ ତା ସବୁ ବହୁଗୁଣାରେ ହିଁ ପାଆନ୍ତେ। କିନ୍ତୁ ଆମେ ପ୍ରଥମ କଥା ହେଉଛି ଦୋଷ କାହାକୁ ଦେବାର ପ୍ରଶ୍ନ ଉଠୁନି। ଆମେ ଯେଉଁମାନେ ଜ୍ଞାନୀ ଗୁଣ ଲୋକମାନେ ଯେଉଁମାନେ ରିଟାୟାର୍ଡ଼ କରୁଛନ୍ତି, ଓଡ଼ିଆ ଲୋକମାନେ ଯେଉଁମାନେ ଅଛନ୍ତି, ସେ ରିଟାୟାରମେଣ୍ଟ ପରେ ସେ ତାଙ୍କର ଘରେ ରହିଲେ, ଇଏ ଜାତି ପାଇଁ, ଇଏ ଦେଶ ପାଇଁ, ଇଏ ଜନସାଧାରଣ ପାଇଁ, ଇଏ ସମାଜ ପାଇଁ ତାଙ୍କର ଯେ କିଛି କରିବାର ଅଛି। ଆମର ଐତିହ୍ୟ, ଆମର ଗୌରବ, ଆମର ଯେଉଁ ତ ଅଛି ପୁରୁଣା ଜିନିଷ, ଆମେ ତାକୁ ରକ୍ଷା କରି ଆଗାମୀ ଦିନରେ ଇଏ କେମିତି ଆମର ଆଗାମୀ ପିଢ଼ି ପାଇଁ ରୋଜଗାରର ଆଧାର ହେବ, ଗର୍ବ ଗୌରବର ଆଧାର ହେବ ଏବଂ ସମସ୍ତ ପ୍ରକାର ସୁବିଧା ଆମେ ପାଇବା, ତାକୁ ଆମେ ଯେଉଁମାନେ ଅଛେ, ମୁଁ ନିବେଦନ କରିବି ଯେ ଯେଉଁମାନେ ଜ୍ଞାନୀ ଗୁଣୀ ଲୋକମାନେ ଅଛନ୍ତି, ସରକାର ତାଙ୍କୁ ପଚାରନ୍ତୁ ବା ନ ପଚାରନ୍ତୁ, ସେ ସଜେସନ୍ ଦେବାକୁ ମନା ଅଛି କି, କେନ୍ଦ୍ରକୁ ଲେଖିବାକୁ ମନା ଅଛି କି, କଥା ଖବରକାଗଜରେ ଦେବାକୁ ମନା ଅଛି, ତାକୁ ସେ ସର୍ଭେ କରନ୍ତୁ। କାହିଁକି ମନ୍ଦିର ନଷ୍ଟ ହେଉଛି, କାହିଁକି ବିଜୁଳି ଆଘାତ ହେଉଛି, କାହିଁକି ଇଂରେଜ ସରକାର ଯଦି ମଧ୍ୟ ବିଦେଶୀ ଥିଲେ ସେ ଆମର ମନ୍ୟୁମେଣ୍ଟକୁ, ଆମର ମନ୍ଦିରକୁ ରକ୍ଷା କରିବା ପାଇଁ ଯାହା ବ୍ୟବସ୍ଥା କରିଥିଲେ, ଆମେ ନିଜେ କାହିଁକି ଭୁଲି ଯାଉଛେ। ଅଫିସରମାନେ ଯେଉଁମାନେ ଅଛନ୍ତି ସେ କ'ଣ ଖାଲି ଅଛନ୍ତି ଦରମା ପାଇବେ, ଫାଇଲ୍ ପୁଟପ୍ କରିବେ, ସେ କ'ଣ ଦେଖିବାର ଏଇ ଜିନିଷକୁ ରକ୍ଷା କରିବା ତାଙ୍କର ନୁହଁ, ସେ ତ ଜଣେ ଜଣେ ନାଗରିକ, ସେ ଦେଶର ଗୌରବ, ସେ ରକ୍ଷା କରିବେନି ତାଙ୍କ ଗୌରବ କିଏ କହିବ। ତେଣୁ ଆମେ ସମସ୍ତେ ଯେଉଁମାନେ ପଣ୍ଡାମାନେ ଅଛନ୍ତି, ଯେଉଁମାନେ ପୂଜକମାନେ ଅଛନ୍ତି, ସେମାନେ ତ ତା ସେ ପରିସରରେ 24 ଘଣ୍ଟା ରହୁଛନ୍ତି, 18 ଘଣ୍ଟା ସେ ରହୁଛନ୍ତି ତା ଭିତରେ, ସେମାନଙ୍କର ଯଦି ଖରାପ ହୁଏ ତାହେଲେ ନିଶ୍ଚିନ୍ତ ଭାବେ ସେମାନେ ଅଧିକ ମାତ୍ରାରେ ଆଫେକ୍ଟେଡ଼ ହେବେ। ସେମାନଙ୍କର ବି କର୍ତ୍ତବ୍ୟ କିଛି ହେଇଛି, ଭକ୍ତମାନଙ୍କର ବି କର୍ତ୍ତବ୍ୟ କିଛି ହେଇଛି। ଯଦି କାଲି ଯେଉଁ ମାଡ଼ ହେଲା ଇଲେକ୍ଟ୍ରି, ଏ ଯେଉଁ କରେଣ୍ଟ ମାଡ଼ ହେଇଛି, ଯେଉଁ ପଥର ଖସିଛି, ସେ ପଥରଟା ଯଦି ଲିଙ୍ଗରାଜ ମନ୍ଦିରରେ ଆକ୍ଚୁଆଲି ଗହଳି ସମୟରେ ବାଜିଥାନ୍ତା ତାହେଲେ କ'ଣ ହେଇଥାନ୍ତା ତାକୁ କେହି ମଧ୍ୟ ଆମେ କହିପାରୁନି। ତେଣୁ ଏସବୁ ଜିନିଷକୁ ଯେଉଁମାନେ ଯେତେ ଯଦି ଗୋଟେ ଇନ୍ସିଡେଣ୍ଟ ଖରାପ ହେଲା ତାହେଲେ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ବହୁ ସଂଖ୍ୟାରେ କମିଯିବେ। ଆମର ଯେଉଁ ଇନକମ୍ ହେଉଛି ବା ପଇଡ଼ କୋଟାଲଠୁ ଲଗେଇକିରି ପଣ୍ଡିତ ପଢ଼ିଆରୀ ପଣ୍ଡା ପର୍ଯ୍ୟନ୍ତ ଯେଉଁ ଉପକୃତ ହେଉଛନ୍ତି ଆମ ଲୋକମାନେ, ସେମାନେ ବି ତ ଉପକୃତରୁ ବଞ୍ଚିବେ, କାରଣ ଲୋକମାନେ ତ ବାହାରୁ ଆସିବେନି, କହିବେ ୟାଙ୍କ ମନ୍ଦିର ତ ସୁରକ୍ଷିତ କରିନାହାନ୍ତି, ୟାଙ୍କର ତ ପଣ୍ଡା ପଢ଼ିଆରୀ ମାନେ ଆଫେକ୍ଟେଡ଼ ହେଇକି ପଥର ପଡ଼ିକି ସେ କଥା ଭାଙ୍ଗୁଛି। ଆମେ ବନ୍ୟାବେଳେ ଯିବୁ କାହିଁ, ବାତ୍ୟାବେଳେ ଯିବୁ କାହିଁ, ବର୍ଷାବେଳେ ଯିବୁ କାହିଁ, ଆମେ ଇଏ ବେଳେ ବର୍ଷାବେଳେ କାହିଁକି ଆମେ ତା ଭିତରୁ ପଶିବୁ କାହିଁ। ତେଣୁ ଆମର ଆୟ କ୍ଷତି ହେବ ଏବଂ ଆମର ବଦନାମ ହେବ ଏବଂ ଆମେ ସମଗ୍ର ପୃଥିବୀରେ ଆମର ଯେଉଁ ପୁରୁଣା ପୁରୁଷମାନେ କରିଯାଇଛନ୍ତି ବହୁ କଷ୍ଟ, କିଭଳି ଯେ କରିଛନ୍ତି ଭଗବାନ ଜାଣନ୍ତି, ତାକୁ ଆମେ ରକ୍ଷା କରିବା ପାଇଁ ମଧ୍ୟ ଆମ ଯୋଗ୍ୟତା ଆସୁନାହିଁ, ଇଏ ହେଉଛି ଦୁଃଖର ବିଷୟ। ରାଜକିଶୋର ବାବୁ, ବିଗତ ଦିନରେ ଦେଖାଦେଇଛି ଯେ ଆପଣ ଲିଙ୍ଗରାଜଙ୍କର ସେବା ବନ୍ଦ କରିଛନ୍ତି, ଆପଣଙ୍କର ପୁରୀ ସେବାୟତମାନେ ଜଗନ୍ନାଥଙ୍କ ସେବା ବନ୍ଦ କରିଛନ୍ତି, ବର୍ତ୍ତମାନ ଯେଉଁ ବଜ୍ରଘାତରେ ମନ୍ଦିର ନଷ୍ଟ ହେଉଛି, ୟା ପାଇଁ ଆପଣଙ୍କର ସେବାୟତ ସଂଘ କ'ଣ କରିବ? ଦେଖନ୍ତୁ, ଏଇ ଯେଉଁ ବଜ୍ରଘାତରେ ମନ୍ଦିର ସବୁ ନଷ୍ଟ ହେଉଛି, ଯଦି ସେବାୟତମାନେ ଗୋଟେ ଆନ୍ଦୋଳନ କରନ୍ତି, କାହିଁ କରୁନାହାନ୍ତି? ଶୁଣନ୍ତୁ, କାହିଁ କରୁନାହାନ୍ତି? ଯେହେତୁ ଆପଣ ୟା ପାଇଁ ଆନ୍ଦୋଳନ କାହିଁ କରୁନାହାନ୍ତି? ହାଲରେ ଜଗନ୍ନାଥ ମନ୍ଦିରରେ ଯେଉଁଭଳିଆ ପରିସ୍ଥିତି ହେଲା, ଏଇ ରଥଯାତ୍ରା ସମୟରେ ଗୋଟେ ଚଢ଼ିବାକୁ ନେଇକିରି ଯେଉଁଭଳି ସେବାୟତମାନଙ୍କୁ ଆରେଷ୍ଟ କରାଗଲା, ସେବାୟତମାନେ ତାଙ୍କ ସେବାରେ ମାନେ ପରିଶ୍ରମ କରୁଛନ୍ତି, ଯେଉଁ ସେବାକାରୀ ଯେଉଁ ସେବାଟା ଯେଉଁଦିନ କରେ ତା ସେବା ଥିବ ସେଦିନ ତା ଘରେ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ସେବାୟତ ଭାଇମାନଙ୍କୁ 2 କୋଟି ଦିଆଯାଇଛି। ସେ ଆମେ ସେ ପ୍ରସଙ୍ଗ ଯିବାନି, ଆମେ ପ୍ରସଙ୍ଗରେ ରହିବା, ପ୍ରସଙ୍ଗ ଯେହେତୁ ଗୋଟେ ଜଣେ ସେବା କରିବାକୁ ଗଲା, ପବନ ସେବା କରାଗଲା, ଜଗନ୍ନାଥ ସେବା କରାଗଲା, କି ଲିଙ୍ଗରାଜ ସେବା କରିବାକୁ ଗଲା, ତା ଘରେ ବି ସେଦିନ ସେ ଯେଉଁ ତା ପାଳି ଯେଦିନ ପଡ଼ିଥିବ ତା ଘରେ ବି ସେଦିନ ସେମାନେ ଉପବାସ ଥିବେ ଯେ କି ଆମ ସେବାରୁ କିଛି ପାଳିର ପାଉଣା ଆସିଲେ କି ଅଭଡ଼ା କିଛି ଆସିଲେ ଆମେ ଘରେ ଖାଇଛେ ଭାବରେ ନିଶ୍ଚିନ୍ତ। ଯଦି ଆମେ ସେ ଆମେ ଯଦି ପୁରୁଷ ପିଲା ମଦ ପିଲା ଯଦି ସେବା କଲେ ତା ସ୍ତ୍ରୀ ପିଲା ବି ଆମ ସେବାରେ ଉପାସରେ ଉପବାସ ନିଶ୍ଚୟ କରିବେ। ଯଦି ଆମେ ବର୍ତ୍ତମାନ ଏଇ ମନ୍ଦିରକୁ ନେଇକି ଯଦି ଷ୍ଟ୍ରାଇକ୍ କରିବୁ କି ଆନ୍ଦୋଳନ କରିବୁ ତାହେଲେ ନିଶ୍ଚିତ ଆପଣମାନେ ଯେଉଁ ପୁରୀ ଯେଉଁଭଳିଆ ସେବାୟତମାନଙ୍କୁ ଭର୍ତ୍ତି କରିଦେଲେ ଭିତରେ ସେଭଳିଆ ଅଳ୍ପ ଦିନ ଲିଙ୍ଗରାଜ ମନ୍ଦିର ସହିତ ଶୁଣନ୍ତୁ, ଆପଣମାନଙ୍କୁ ଯେଉଁ ଅଛି ଅତିଥି ଦେବ ଭାବରେ ଯେଉଁ ଅଛି ଯେଉଁ ଶାନ୍ତ ସରଳ ଭାବରେ ଆପଣ ପ୍ରତିବାଦ କରିପାରନ୍ତି,
নিশ্চিত যদি আমার সঙ্গে ওড়িশাবাসী কি টোটাল টোটাল অনলি ইন্ডিয়া সারা সমস্ত আমাকে সপোর্ট করেন তাহলে আমি নিশ্চয় আন্দোলন করা কিছু পছাইব না। এবং আপনার যে অতি অতিথি দেব ভব যে স্লোগানটা আছে আপনি দেখুন আপনার বর্তমান এবে হয়েছি স্মার্ট সিটি, আপনার লিঙ্গরাজ মন্দির চারিপট বুলিযে দেখে কেতে কেতে কুড়ে অলিয়া গদা হচ্ছে মানে এত দুর্গন্ধ যে যা কি সব যে টুরিস্ট মানে আসছেন নাকি হাতে দিয়ে যাচ্ছেন সে এত অসনা হচ্ছে স্মার্ট সিটির বর্তমানে আপনার হলে হয়েছে কিন্তু যেটা কি পুরোনা ভুবনেশ্বর আমার ওড়িশার যোড়িয়ে মন্দির মালিনী রাজ্য অছি যা কি সম্বলপুর আগে ভুবনেশ্বর ভুবনেশ্বর পুরোনা ভুবনেশ্বর ওল্ড টাউন টু নেই ভুবনেশ্বর আরম্ভ আপনার ওল্ড টাউনটাকে অলিয়া করে স্মার্ট সিটি হেরিটেজ জোন করেদেলে যদি বি হেরিটেজ জোন কলে তাহলে হেরিটেজ জোন সুবিধা কোণ তার অসুবিধা কোণ তাকে তুরন্ত ভেরিফাই করতু তাকে দেখুন কেতে কেতে অলিয়া পড়ুছি কেতে কেতে টুরিস্ট বস লাগুছি কেতে কেতে টুরিস্ট বড় আসছেন তাকে দেখুন তার মানে প্রতিকার করতু সে যে গন্ধ হচ্ছে না না আপনার পচারে আপনার প্রশ্ন হচ্ছে বোধে যে যেতবে আমি লিঙ্গরাজ এবং জগন্নাথ উপাস রাখলে বলে আমার এভাবে বিৎপাত হচ্ছে কি যদি আপন মানে আফেক্টেড হচ্ছেন তাহলে আমি এই কথাটা ঠিক ভাবে করিয়া পাই আন্দোলন কাই করু না উপাস আগে শুনতু যে যে ভাই কইলে যে মন্দিরে কিছু সেবা কিছু দিন বন্ধ হইতলা যে উপাস রহিতিলে যে উপাস কথা কইলে সেটা তো আপন কইলে পছু ছাড় দেবা আপন যে কইছেন কিন্তু তাকু সেই উপবাস কোত পে রহিলে তা পে কে দায়ী কোন দায়ী মানে কাহার সেবারে অবহেলা রহুচি কি সেবা পে কোন সামগ্রী কে কোন নাই এইসব জিনিসের সে পছু আমি পাখা কিন্তু বর্তমানে যে কিন্তু মন্দির ভাঙ্গি যাচ্ছি কি সেবাকারী মানে কাহিঁ প্রতিবাদ করু না সেবাকারী খালি প্রতিবাদ করে দেলে হবনি সেবাকারী সহ সেবায়তঙ্ সহ ওড়িশাবাসী রাজ্যবাসী মানে একাঠি হওয়া দরকার যাকি আমার এই যে পুরোনা পুরোনা সব মন্দিরটা ভাঙ্গি যাচ্ছি যাকি আমার বিশ্ব ঐতিহ্য ভিতর আমার সব মন্দির আমি সব হরাই বসলে বহু মন্দির আপনার দেখিপারে আমি যে রামেশ্বর মন্দির মানে যে মন্দির অছি কাপ্তাকাপ্তি মন্দির আঞ্চুপাণ্ড মন্দির সেগুলা মন্দির বর্তমানে আস্তে আস্তে যে যে ডিজাইন যে কাম লা যে মনামেন্ট কাম লা সে যে কামকে ইয়ে প্লেন পথর বসা যাচ্ছে কোণ ওড়িশার কোণ এত কারিগর অভাব হয়ে গেলে যা কি গোটে খোলি পারবেনি গোটে পথর মূর্তি প্লেন মন্দির প্লেন পথর বসাই দেলে সেটি আজ্ঞা তবে সুধীর বাবু এ নিয়ে কোণ রহিব আপনার মত মো মত রহিব যে যৌ মানে অছন্তি পূজক ঠাকুরঙ্কর যৌ মানে পূজক অছন্তি সে তো কোনোই সময় বিভ্রাট হব এত গুড়িয়ে লোক নিয়া যাচ্ছে বিভিন্ন কাগজপত্র অছি কোনোসি জগরে হেলা ভালমন্দ তেণু উপাস রহিলে কোনসি কারণে আমি তার আলোচনা বিষয় নুহেটি আমি এনে কৌছে আপনার প্রশ্ন হচ্ছে পণ্ডা পড়িহারী যে পূজক যে দায়িত্বের ঠাকুরঙ্কর সে এভাবে ভাবে মন্দির যেত নষ্ট হচ্ছে সে তাঁর দৃষ্টিকে আনিয়া দরকার সরকার দৃষ্টিকে আনিয়া দরকার পব্লিক দৃষ্টিকে আনিয়া দরকার তেমন সে প্রথম কর্তব্য বা নৈতিক কর্তব্য অছি পূজক মানে কহিবা কথা যে এতে পব্লিকর রোল অছি ঠিক কাইকি না সেমানে বাহারিলে কারণ পব্লিক তো আমি বর্তমানে সাইলেন্ট যদি সেমানে অন্তত পক্ষে বাহারিবে পব্লিক তাকে নিশ্চয় সাহায্য করিবে নিশ্চয় সাহায্য করিবে সেবা নীতিরে আমার যে সেবা সেবা নীতি নো এই সেবা নীতিরে তাপি সি অলগা লাইন না অলগা তাপি সি অলগা আমি তাকু যাও নে আমি যাওছি আমি আমি ছাড়ি যাও নে সুমা চালি নাই আমি আজি পর্যন্ত সুরখুর চালি সেবা নীতি কিন্তু বর্তমানে মন্দির ভাঙি যাচ্ছে হ্যাঁ আমার আজ আলোচনা বিষয় সেক্ষা করা স্বাগত করছো ওড়িশাবাসী আমার সঙ্গে মিশিকি আন্দোলন উড়ন্তু বাজারে হে সেই ডিপার্টমেন্ট শুনে নাই সে কোথায় আমার পয়সা আসেনি কিছু আসেনি অনিল বাবু রাজ্য প্রত্নতত্ত্ব বিভাগ এবং কেন্দ্র দুইজন মিশি দুইটা 218টি মন্দির দুই ভাগে বাটি দিয়েছেন রাজ্যের অধা কেন্দ্রের অধা আজ্ঞা তো এপাই সমান প্রশ্ন মো রহব যে কোটি কোটি টাকা আসুচি বহু ট্যালেন্টেড এক্সপর্ট মানে অনেক মাটি পরীক্ষা হচ্ছে পথর পরীক্ষা হচ্ছে সিলভর প্লেট তৈরি হচ্ছে শেষে কম হচ্ছে সরেন্ডর আমি করে পারবু না দেখুন আমি করে পারবু না
କି ଆମର ଏତିକି ଦକ୍ଷତା ନାହିଁ କି ଆମର ଏକ୍ସପର୍ଟିଜ୍ ନାହିଁ, ଏଇଟା ରଙ୍ଗ ହେବ। ମୁଁ ପୁଣି କହିବି ଆଉଥରେ, ଏଏସ୍ଆଇ ଗୋଟେ ବହୁତ କମ୍ପିଟେଣ୍ଟ ବହୁତ ଏଫିସିଏଣ୍ଟ ଅର୍ଗାନାଇଜେସନ, ସେଇଟା ଆମେ ମନା କରିବୁନୁ। ତା ଛଡ଼ା ବି ଇଣ୍ଡିଆରେ ବହୁତ ଏମିତି କନଜରଭେସନ ପ୍ରାଇଭେଟ ଇନ୍ଷ୍ଟିଚ୍ୟୁସନ, ଇଣ୍ଟାକ୍ରେ ଆମେ କେତେ କାମ କରୁ, ଆମେ ବହୁତ ସକ୍ସେସଫୁଲି କାମ କରୁ। ବହୁତ କଟକରେ ଆପଣ ଯୋବ୍ରା ମ୍ୟୁଜିୟମ୍ ଦେଖନ୍ତୁ, ସେ ଯେଉଁ ୱାର୍କସପ୍ଟା ପୁରା ଆମେ ରେନୋଭେଟ୍ କରିଲୁ ଆଜ୍ଞା, ପୁରା ଆଜି ଯାଇକି ଦେଖନ୍ତୁ କେତେ ସୁନ୍ଦର ମ୍ୟୁଜିୟମ୍ ଅଛି। ଆମକୁ ଦରକାର ୱିଲ୍ ପାୱାର, ଯେମିତି ରାଜୁ ଭାଇ ଆମର କହିଲେ ଆଜ୍ଞା ମନ୍ଦିର ରହିଲେ ତ ସେବା ହେବ, ଯଦି ମନ୍ଦିର ହିଁ ଭୁଷୁଡ଼ି ପଡ଼ିବ, ଯଦି ତା ଏକ୍ଜିଷ୍ଟେନ୍ସ ରହିବନି, କି ସେବା, କି ଭକ୍ତ, କି ଲୋକ, ଏଇଟା ଏଇଟା ଗୋଟେ ଅଟଳ ସତ୍ୟ। ସରକାରକୁ ଆମେ ବ୍ଲେମ୍ କରିପାରୁ, ଆଜି ସରକାର ଅଛି କାଲି ଗୋଟେ ଅଲଗା ସରକାର ଥିବ। ଯେଉଁ ଯାଏଁ ମୁଁ ବି କହିବି, ଯଦି ଆପଣ ଗୋଟେ ସଲ୍ୟୁସନ୍ କହିବେ, ସେବାୟତମାନେ ଏ ପ୍ରେସର୍ଟା ବିଲ୍ଡଅପ୍ କରନ୍ତୁ, ଭକ୍ତମାନେ ଭକ୍ତ ଛଡ଼ା, ତାପରେ ପ୍ରତି ଓଡ଼ିଆ ଯାହାକୁ ଯେ ମାନେ ଯାହାକୁ ଟିକେ ଗୌରବ ବି ଅଛି ଆମର ଏଥିରେ, ୱି ସୁଡ୍ ହିଟ୍ ଦ ରୋଡ୍ସ। ଆମେ ଗୋଟେ ଏମିତିଆ ପ୍ରେସର୍ କରିବା କଥା, ମିଡ଼ିଆ ଥ୍ରୁରେ କରିଦେବା କଥା, ପେପର୍ ଥ୍ରୁରେ କରିବା କଥା, ଯେମିତି ବି କରିବା କଥା, ସରକାର ସୁଡ୍ ଟେକ୍ ଷ୍ଟକ୍। ମୁଁ ସିଧା କଥା କହିବି, ଏମିତି ଆମେ ଡେଲି ଡେଲି ଆଟିଚ୍ୟୁଡ଼୍ରେ କ'ଣ କିଛି ଭୁଷୁଡ଼ି ପଡ଼ିଲା, 10-15 ଦିନ ପାଟିତୁଣ୍ଡ କଲୁ, ଫେର୍ ବସିଗଲୁ, କାଲି ଆଉ ଥରେ କେଉଁ ମନ୍ଦିର ଖସିବ, ଯେମିତି ପୁରୀ ମନ୍ଦିରରେ ହେଉଛି ଏବେ ଫାୟାର ଫାଇଟିଂ, ସେଇଟା କଜ୍ ଆଣ୍ଡ ଏଫେକ୍ଟ, କିଛି ହେଲା ତାକୁ ସାଙ୍ଗେ ସାଙ୍ଗେ ରେମେଡ଼ିଆଲ ମେଜର୍ କରିଦିଅ, ତାପରେ ଭୁଲିଯାଅ। ମୁଁ ପୁଣି କହିଲି ଲଙ୍ଗ୍ ଟର୍ମ, ଏ ମନ୍ଦିରମାନଙ୍କର 400, 500, 600, 800 ବର୍ଷର ଇତିହାସ ଅଛି ଆଜ୍ଞା। ଯେତେବେଳେ ରଜା କରିଥିଲେ ସେମାନେ ଏମିତି କର, ତା'ର ଗୋଟେ ଏକ୍ସପାଇରି ଡେଟ୍ ଥିଲାନି କି ଏଇ ଦିନ ଏ ମନ୍ଦିରଟାକୁ ସରିଗଲା, ଏଇଟା ଅନ୍ସେଫ୍ ହେଇଯିବ, ଆପଣ ଭାଙ୍ଗି ଦିଅନ୍ତୁ। ଏତେ ଟେକ୍ନୋଲୋଜି ଯଦି ସେଇ ଟାଇମ୍ରେ ସେମାନେ ଏତେ ବିନା ଟେକ୍ନୋଲୋଜିରେ କରିପାରୁଥିଲେ, ଆମେ ତାକୁ ଖାଲି କଞ୍ଜର୍ଭ ପ୍ରିଜର୍ଭ କରିପାରିବାନି ଆଉ 200-400 ବର୍ଷ ପାଇଁ ଆଜ୍ଞା। ଗୋଟେ ଗୋଟେ ଜାଗାରେ ଫରେନ୍ କଣ୍ଟ୍ରିରେ ପୁରା କାଟିକି, ସେ ଯେଉଁ ଆସୱାନ୍ ଡ୍ୟାମ୍ ତିଆରି ହେଲା, ମାନେ ଇଜିପ୍ଟରେ ଗୋଟେ ମନ୍ଦିରକୁ କାଟିକି ଫେର ଅଲଗା ଜାଗାରେ ଲଗେଇଦେଲେ ଆଜ୍ଞା, ପୁରା ତାକୁ ମାନେ ଏତିକି ରିକ୍ରିଏଟ୍ ବି କରିଦେଲେ। ଆମେ ଫଲୋ କରୁଛୁ ୟୁନେସ୍କୋ ଗାଇଡ଼ଲାଇନ୍ସ, ଯେଉଁଟା ଇଣ୍ଡିଆରେ ଲାଗୁ ନାହିଁ, ଇଣ୍ଟାକ୍ ଏ କଥାଟା ବାର ବାର ଉଠେଇଛି। ଭାଇ ଯେଉଁଟା କହିଲେ ଆଜ୍ଞା, ଏଏସ୍ଆଇ ରୁଲ୍ କହୁଛି ଆପଣ ଯଦି ଗୋଟେ ଜାଗାରୁ ପଥର ବାହାର କରିଲେ, ଯେଉଁ ସେଠି ପଥର ଲଗେଇବେ ସେଟା ପ୍ଲେନ୍ ପଥର ଲଗେଇବେ, ତା ଉପରେ ଆପଣ କାର୍ଯ୍ୟକୃତ କରିପାରିବେନି, କାହିଁକି ଦିସ୍ ଇଜ୍ ଏ ରିପ୍ଲେସମେଣ୍ଟ ଜଣେଇବା କଥା ଆଜ୍ଞା। ତା'ର ତ ଗୋଟେ ଗୋଟେ ମନ୍ଦିରରେ ଓରିଜିନାଲ କିଛି ରହିବନି, ଆପଣ ସବୁ ପଥର, ମୁଁ ଆପଣ କୋଣାର୍କ କଥା କହୁଛି, ଆପଣ କୋଣାର୍କ ଯଦି ଯିବେ, ବହୁତ ଜାଗା ଯେଉଁଠି ରିନୋଭେଟ୍ ହେଇଛି ସେ ପଥରର ରଙ୍ଗ ଆଜ୍ଞା ଅଲଗା। ଆମେ ତାଙ୍କୁ ନିଜେ କହିଲୁ ସେ କାଳର ପଥର, ଯେଉଁ ପଥର ବୁହା ନଈ ଥିଲା, ଯେଉଁଥିରେ ପଥର ଆସୁଥିଲା, ଆଜି ବି ହଜାର ହଜାର ପଥର ସେଠି ପଡ଼ିଛି, ଆପଣ ଯେଉଁ ରିପ୍ଲେସ୍ କରୁଛନ୍ତି ସେଇ ପଥର ନେଉନାହାନ୍ତି, ସେଇଟା ଓରିଜିନାଲ ପଥର, ସେଇ ପଥରରେ ତିଆରି ହେଇଥିଲା, ଏଏସ୍ଆଇ ମନା କରିବ। ୱି ଆର୍ ଫଲୋଇଂ ୟୁନେସ୍କୋ ଗାଇଡ଼। ବହୁତ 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 ଧନ୍ୟବାଦ ଅନିଲ ବାବୁ। ସୁଧୀର ବାବୁ, ଲାଷ୍ଟ କମେଣ୍ଟ ମୋର ଆପଣଙ୍କୁ ମୁଁ ଜାଣିବାକୁ ଚାହିଁବି ଯେ ସିଭିଲ ସୋସାଇଟି ତରଫରୁ କ'ଣ ରହିବ ଆଗାମୀ ଦିନରେ ପଦକ୍ଷେପ ମନ୍ଦିରକୁ ରକ୍ଷା କରିବା ପାଇଁ? ଆଗାମୀ ଦିନରେ ଅବଶ୍ୟ ସିଭିଲ ସୋସାଇଟି ପକ୍ଷରୁ ଏଭଳି ଆକ୍ସନ୍ ନିଆଯାଏ ନାହିଁ। ଆମର ସିଭିଲ ସୋସାଇଟିରୁ ମଦକୁ କେମିତି ଦୂରାକରଣ କରାଯିବ, ସମ୍ପତ୍ତି, ସରକାରୀ ସମ୍ପତ୍ତି କେମିତି ରକ୍ଷା କରାଯିବ, ଇଲେକ୍ଟ୍ରିସିଟି ବାବଦରେ କେମିତି ଲୋକମାନେ ନ୍ୟାୟ ପାଇବେ, ଏସବୁ ବ୍ୟବସ୍ଥା ଅଛି। ଠିକ୍ ଅଛି, ବର୍ତ୍ତମାନ ଏଇ ଯେଉଁ ମନ୍ଦିର ବାବଦରେ ସେ ତାଙ୍କର ସବୁ ସିଭିଲ ସୋସାଇଟି ମାନେ କରୁଛନ୍ତି, ସାର୍ ଧୀର ବାବୁ ଥିଲେ କୋଣାର୍କରେ, ତାଙ୍କର ସେଇ ଲୋକାଲ ଲୋକମାନଙ୍କର ଏଥିରେ ଚାଲିଛନ୍ତି, ବାହାରୁ ବି ମଧ୍ୟ ଆପଣମାନେ ଯାଇକି ସବୁ କରୁଛନ୍ତି, ପୁରୀରେ ମଧ୍ୟ ବିଭିନ୍ନ ପ୍ରକାର ସଂସ୍ଥା ଅଛି, ଆମର ଷ୍ଟେଟ୍ ଲେବୁଲ୍ରେ ଯେଉଁମାନେ କରୁଛନ୍ତି, ଏଭଳି କୌଣସି ଅର୍ଗାନାଇଜେସନ୍ ଏକୁ ଟେକ୍ଅପ୍ କରିନାହାନ୍ତି, ଲୋକାଲ ଅର୍ଗାନାଇଜେସନ୍ ସବୁ ଟେକ୍ଅପ୍ କରୁଛନ୍ତି, ସେମାନଙ୍କୁ କଂଗ୍ରେଟ୍ କରିକିରି ମଧ୍ୟ ସିଭିଲ ସୋସାଇଟି ସମଗ୍ର ରାଜ୍ୟରେ ଏକଥାଠୁ ପ୍ରମୋଟ୍ କରିବା ଦରକାର, ଏବଂ ଯେଉଁ କର୍ପୋରେଟ୍ ହାଉସ୍ ମାନଙ୍କ ଆବଶ୍ୟକତା ପଡ଼ିଲେ ତାଙ୍କଠୁ ଆର୍ଥିକ ସାହାଯ୍ୟ ଆଣି ଏମାନେ ବି ଏକ୍ସପୋର୍ଟ ଆଣିକି ମଧ୍ୟ କାମ କରିପାରିବେ, କାହିଁକିନା ଅନେକ ପ୍ରତ୍ନତତ୍ତ୍ୱ ବିଭାଗ ବାଲା କାହାକୁ ଏଣ୍ଟ୍ରି ଦେଉନାହାନ୍ତି ଭିତରକୁ, କିନ୍ତୁ ତଥା ଆମେ ତାକୁ ତର୍ଜମା କରି ପ୍ରକାଶ କରିବା, ଜନଚେତନା ସୃଷ୍ଟି କରିବା, ସରକାରକୁ ଗୋଟେ ସଜେସନ୍ ଦେବା, ବିଭିନ୍ନ ଜାଗାରେ ଯାହା ହେଇଛି ତାକୁ ରିପୋର୍ଟ କରିକି ଦେବା, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଏକ୍ସପର୍ଟମାନେ ରହି ସେ ତାଙ୍କର ରିପୋର୍ଟ କରିକି କେନ୍ଦ୍ରକୁ ବା ରାଜ୍ୟକୁ ଦେବା ପାଇଁ ତ ମନା ନାହିଁ। ଆମେ ସେ ଅଞ୍ଚଳକୁ ସିନା ଯାଇପାରିବୁନି, ପରିବର୍ତ୍ତନ ସିନା କରିପାରିବୁନି, ଆମେ ସେବା ଉତ୍ତରେ ଆମର କିଛି ମତବାଦ ନାହିଁ, ଆମର ସଜେସନ୍ ଦେବାକୁ ସମସ୍ତ ମତବାଦ ଅଛି, ଏବଂ ଯେଉଁ ଜ୍ଞାନୀ ଗୁଣୀ ଲୋକମାନେ ସେଇ ଲାଇନ୍ରେ ଏକ୍ସପର୍ଟ ତାକୁ କଂଗ୍ରେଟ କରିକି ଫ୍ୟାକ୍ଟ ଫାଇଣ୍ଡ ଟିମ୍ରେ ଦେଇ ତାକୁ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରାଯାଇପାରିବ, ସେ ବାବଦରେ ମଧ୍ୟ ପ୍ରଚେଷ୍ଟା କରାଯିବା ଉଚିତ କରାଯିବା ପାଇଁ। ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଆଜି ଏ ପ୍ରସଙ୍ଗରେ ଆମ ସହ ଥିଲେ ଇଣ୍ଟାକ୍ର ଏଡିଟର ଅନିଲ ଧୀର, ସୁଧୀର ମହାନ୍ତି ସିଭିଲ ସୋସାଇଟି, ଏବଂ ରାଜକିଶୋର ମହାପାତ୍ର ସେବାୟତ ଲିଙ୍ଗରାଜ ମନ୍ଦିର। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ପ୍ରସଙ୍ଗକୁ ଏଇଠି ରଖିବା, ନମସ୍କାର।